नमस्कार महापंचायत एक स्वतंत्र अध्याय स्वागत करुच्छे मु शांति भूषण आज महापंचायत प्रसंग रही डीएमएफ फंड कापी अनेक समय अभियोग आसुच्छे डीएमएफ फंड खर्च करने जो गाइडलाइन अच्छी से गाइडलाइन को उल्लंघन करें आस पहुँचु सुंदरगढ़ जिले में सुंदरगढ़ में विशेषकर जो स्थान में आम पहुँचु बिजुली बंध ये से डीएमएफ फंड अपव्यवहार होता अभियोग हो पूरा सुंदरगढ़ जिला कथा आज आम आलोचना करवा सुंदरगढ़ सहर बुद्धिजीवी आम सहित रे से ही आज निसाब करेंगे जो प्रकृत में खणी अंचल विकास जो पांठि विनियोग हवा कथा ताकि तो कहापी विनियोग हो पांठि कौटि विनियोग होता यही स्थानीय सचेतन नागरिक मैंने कहे आम आरंभ करवा कार्यक्रम को पूर्व जो मैंने अतिथि अच्छे से परिचय मुझे सुरु मिश्र समाजसेवी अच्छा आम सहित बंटी सिंह बीजेडी रो स्टेट काउंसिल मेंबर सी आम सहित सामिल होती पाखक शंकर ओराम अच्छा बीजेपी रो विधायक पाखक राजेन्द्र नायक खणि प्रभावित अंचल आखक अच्छा रश्मि पाढ़ी जे कांग्रेस नेता सी आम सहित सामिल होती अशोक दास जे सीपीआई रो स्टेट सेक्रेटेरिएट मेंबर सी मैं आम सहित सामिल होती समस्त को स्वागत करुच्छा सहित आम सहित सचेतन नागरिक सुंदरगढ़ सहर से अच्छा गोटे गोटे कर हिसाब करेंगे से मैंने प्रकृत में खणी अंचल विकास कि जो पांठि विनियोग हवा कथा कहीं अभियोग हो स्थान में मुझे मुझक देखेबी से चित्र यो बिजुली बंध कथा कहुच्छे ये 30 कोटी टाँग खर्च होती तार पुनरुद्धार आ सौंदर्यीकरण बद से उठी जितेबले लोके अभियोग करुले खणी अंचल कहीं खणी अंचल जो रही तार विकास टाँचा खर्च होम अच्छी गाइडलाइन अच्छी स्वास्थ्यपे गमनागमन ये पांठि कहीं विनियोग पारना खणी अंचल लोक हेमगिरी लोक से कहे कहीं अंचल विकास हो पारे आम जाइलु बणई अंचल को सेठी अनेक अनुन्नत गाँ अच्छी जोटि रास्ता घाटर सुविधा ना पीवा पानी सुविधा ना से बिजुली ना से वर्तमान सुधा स्वास्थ्य सुविधा ठीक भाव पहुँच पारे जो इंदु तुरी जे गाँवर जड़े महिला दुईज पिला अकाल हरइले अपपुष्ट शिकार हेले तो ये तमाम कथ आज उठब यही महापंचायत आम आरंभ करवा प्रथम मुझे चाहूँगी विधायक जेहेतु अच्छा से ही कमिटर मेम्बर अच्छा पाखु आरंभ करने शंकर बाबू ये जो अभियोग ये अभियोग सत्यता के डीएमएफ फंड ठीक बाटर खर्च हो अबाटर खर्च होती आप एकमत अबाटर खर्च होदी हाँ तेल कहीं एकमत अच्छी कहीं डीएमएफ फंड रो समय कार्यकर्ता होगा कथा एवं से जो निर्णय नहीं कि तार डिसीजन नेबा कथा सेटा होनी एठी माननीय कलेक्टर महोदय से एक छत्रवाद चली किसी ऑफिसर मान को धरिकी किसी लाइन डिपार्टमेंट को धरिकी हिसाब से खर्च एवं कोविड को आड देखेकी कोविड समय रे मान जेहेतु मीटिंग हो पारानी तार आड देखे से समय अनेक पैसा खर्च कले जो थे कि आम ट्रस्ट मेंबर जो मैंने ट्रस्टी आम अच्छे से ट्रस्टी मैंने कहीं आम जान नु टा खर्च कमी जेहेतु कलेक्टर तार चेयरमैन अच्छा तार मनीषा तार खर्च कर प्रतिवाद नहीं प्रतिवाद भी आम कर बार बार चिट्ठी लिखी एवं से चिट्ठी में उत्तर देना जिले में कौ कौ बाबद कौन खर्च से बाबद गोटे वर्ष भितर मुझे कम से कम चार पाँचटा चिट्ठी लिखी कौ कौ विषय में कौ कौ जगह खर्च होने मत गोटे चिट्ठी से उत्तर देने ना जेहेतु आम संवैधानिक व्यवस्था अनुसार बुक सर्कुलर 47 अनुसार विधायक मान जो अधिकार अच्छी आम जहाँ चिट्ठी आम देवु ताकू विदिन 15 दिन भितर तार एक्शन टेक रिपोर्ट से देवा कथा तार उत्तर देवा कथा किंतु या दे ना गत 22 तारीख दिन ये एथिक्स कमिटी मीटिंग होता से मीटिंग में उठेली तापर मत कौन रिप्लाय मिलला ना जिते चिठी आप लिखते कलेक्टर को कलेक्टर किसी उत्तर दौना आया मैंने आप जो कमिटर मेम्बर अच्छे आप कथ ग्रहण कराने ठीक अच्छे मुझे आपको आसबी कांग्रेस नेता अच्छा आप तो आरटीआई तथ्य बहुत आनी आम जो ठिया हो जो बिजुली बंध ये कत टा खर्च होमती खर्च हो पुणी से खोला पुनरुद्धारे पुणी बंद पोतागला ये सब कहीं कराला देखो सीधा सड़क भाव में मुझे प्रथम कहवापी चाहे डिस्ट्रिक्ट मिनरल फाउंडेसन जो आरंभ कराइला ये गोटे महत्व उद्देश्य नहीं कि आरंभ कराइला जे खणि प्रभावित अंचल रे जो खनिज संपद सुंदरगढ़ जिलूार आम मैंने पाच विभिन्न रेवेन्यू मध्यम ताकू खणि प्रभावित अंचल रे आम खर्च करूँ किंतु जितेबले आरंभ हला परवर्ती अवस्था रे ये आउ डिस्ट्रिक्ट मिनरल फाउंडेसन हो रही ये सीधा सड़क भाव में डिस्ट्रिक्ट मजिस्ट्रेट फाउंडेसन हो अच्छा। जिलापाल जहाँ चाहते जिलापाल जहाँ चाहते सुंदरगढ़ जिले में सीए अबांतर भाव में खर्च करजली बंद कथ आज उठे आप जो कथ उठाउन से जो बिजली बंद आप कथ आज उठाऊ जगार आप संपर्क में मुझे कहवापी चाहे
ये समान जगह लगभग 20 एकर जगह हबो एवं 20 एकर जगह रे आपनकर एस्टिमेट हेतला तत्कालीन 2019-20 मसीह रे यार बधे एस्टिमेट हेतला लगभग 28 कोटी रु ऊर्ध टंका ये वर्तमान बढ़ी गिरी 31 कोटी पर्यंत गलानी एवं अन्य पटरे समान भाव रे राउरकेलार एक पोखरी मध्ये अछि जाय को हम डीएबी पोखरी कहूचु से डीएबी पोखरी रे एठी जो प्रोजेक्ट सेठी मध्ये से प्रोजेक्ट चलछि एवं ताकु स्मार्ट सिटी अंडर रे करा होउछि सेठी मात्र 16 कोटी टका रे हि परुछि माने ये दुई गणा पैसा खर्च होउछि स्मार्ट सिटी रे जो प्रकल्प होउछि से समान प्रकल्प एठी होउछि आपण कहउछि समान प्रकल्प होउछि एठी जाउछि पैसा समान स्मार्ट सिटी रे जाउछि केवल समान प्रकल्प कथा हम कहुनी स्मार्ट सिटी जो पोखरी पुनरुद्धार करुछि सेठी 16 कोटी रे हि जाउछि एठी पुनरुद्धार जो करा होउछि ये आपणकर 30 कोटी रु ऊर्ध होलानी एवं जो अवस्था आपण देखुछंती आज पर्यंत ये पूर्णांग अवस्था रे मध्ये पहुंचि पार नै याटु दुखदायक कथा किछि आसीबे आपण बाखु सुरु बाबू जहाँ गाइडलाइन अछि कोठी खणि अंचल रो पैसा खर्च होबा कथा खणि अंचल विकास पई कि किंतु गाइडलाइन को उल्लंघन करा जाउछि एठी जो खर्च होउछि यार प्रोविजन नाही बोली के अभियोग होउछि काहे कि नाही माने कोन त नियम कोन गाइडलाइन कोन काहे कि एठी खर्च होइ परिबो नै देखंतु गाइडलाइन होउछि जे खणि प्रभावित अंचल रे 60% खर्च हबो 40% खर्च हबो जोटी खणि प्रभावित अंचल नुहे अच्छा किंतु तार खर्च रो गुटे जो खर्च खर्च हबो तार गुटे दिग अछि किसी माध्यमिक मान किसी दिग जो स्पष्ट कराई जमती आपण जीविकार विकास कम्युनिकेशन आप ड्रिंकिंग वाटर जोटा जीवन जीविका नितान जरूरी सेटा कहुछि सौंदर्यकरण कौन से खर्च ना अच्छा गाइडलाइन रे सौंदर्यकरण कौन से खर्च ना कमी कर जिलापाल जिलापाल विधायक भी अभियोग कर मनमानी आज्ञा ये कांग्रेस नेता भी अभियोग कर मनमानी आज्ञा तो विधायक जब चाहिए ना से कमिटर मेम्बर जब चाहिए ना जी जी मेम्बर थे अधा चाहिए ना तो पार कि अधा चाहिए हेबनी चाहूँ बोले दौर ना चाहूँ बोली नुहे से डेफिनेटली डिफरेन्ट समय रेज कर क्वेश्चन करमकू जितेबाला कलेक्टर महोदय को पचारु ये खर्च हो ना एवं कलेक्टर महोदय रेस्पोंड करना जहाँ मान्यवर विधायक कहले से आमको ऑडिट पे जावाक पड़ो वी शुड गो फॉर सीएजी ऑडिट खणि अंचल विकास जो टंका खर्च होगा कथा हो ना ये अभियोग तार ऑडिट हवा दरकार निश्चित आपण एथरे कमत जहाँ ये कांग्रेस नेता कहले बीजेपी नेता कहले कांग्रेस बीजेपी नेता जहाँ सामाजिक कार्यकर्ता कहले किसी का अंशर मुझे राजी किसी राजी आपणकर ठीक अच्छे किसी जगह आपण गाइडलाइन बाहर किसी जगह खर्च होती सुनिश्चित किंतु आपण विभिन्न खर्च गाइडलाइन माध्यम भी होती आप मेडिकल डॉक्टर रखिंट स्कूल डेवलपमेंट हो आपण जो हेल्थ एजुकेशन डेवलपमेंट से खर्च हो मान्यवर विधायक विधायक जो कहले आम से कमिटी मेम्बर है भी आमको से किसी जनाऊना तार से कमिटी मेंबर समस्त विरोध कहीं करना आप इंडिविजुअल कहीं आप कमिटी आम जिलार सारा एमएलए और बाकी एमएलए अच्छा एम एल एमएलए गोटे मीट कर विरोधा कहीं आप जेनराली परामर्श देते कमिटी मेंबर को आप विरोध करूँ हाँ विरोध कर ओपनली विरोध करूँ भितरिया चिठी लिखे हमने ना ना मो कहबा अर्थ आप कहते प्रथम जो आप किसी कांश राजी जे गाइडलाइन बाहर खर्च होउछ कोठी गाइडलाइन बाहर करछ एटा आपन सामने एठी गाइडलाइन बाहर एटा सामने जेटा अछि जन सचेतन नागरिक हिसाब आपन बिजली छाड़ दियंत बिजली मेंबर छन मो सुंदरगढ़ रे बासिंदा हिसाब रे कहउछि बिजली बंदर आपन 5 कोटी टका खर्च होइछि आपन सामने देखंतु ता अवस्था कोन 5 कोटी ना अधे खर्च होइछि जहा गण माध्यम रे खबर प्रकाश पाइछि 30 कोटी मो नलेज पर्यंत 5 कोटी टका खर्च आइ 5 कोटी खर्च होइछि खर्च होबा कथा नुह ठीक अच्छे जी आप कहते खर्च होगा कथ नुह आप सचेतन नागरिक हिसाब से आप मन कष्ट बीजेडी रे जेहेतु आप मेम्बर अच्छा दल तो चाहून ना दल बाहर खर्च हो शासक दल आप शासक दल चाहून जे अदथर ये खर्च हो ना आम तो शुणु शासक दल चाहूनी ठीक कितना शासक दल रहा एम एल ए कि आप एम पी ना जो मैंने आपंकर डीएमएफ कमिटी मेम्बर से मैंने आप साधारण गोटे वार्ड मेम्बर हो कि समिति मेम्बर को जी भी हो तांकर गोटे आप दुई मस प्रत्येक मस मीट गोटे रिजोल्यूशन रिजोल्यूशन गोटे मिनिट आप प्राय नियम अच्छे आप मस रे जो मिनिट तैयारी कराला नेक्स्ट मंथ में कन्फर्मेसन है आपंकर डीएमएफ भी निश्चित भाव में आपण मिनिट मेंटेन होदि से मिनिट को देखा जब से किसी विरोधाभास अच्छी कमिटी मेम्बर ओबाटे खर्च होती कमिटी मेम्बर मैंने ठीक भाव में कोर्डिनेसन नौने से खर्च हो ठीक अच्छे मुझे आसूँ आप अशोक बाबू ये आम आलोचना करुचे बिजुली बंद कथा
ଆପଣ ମଧ୍ୟ ସୁନ୍ଦରଗଡ଼ର ସଚେତନ ନାଗରିକ, ଆପଣ ମଧ୍ୟ ସିପିଆଇରେ ଅଛନ୍ତି ଷ୍ଟେଟ୍ ସେକ୍ରେଟେରୀରେ, ଆକୁ କେବେ ବିରୋଧ କରିଛନ୍ତି ଯେ ଏଇଠି ଖର୍ଚ୍ଚ ହେବା କଥା ନୁହଁ, ଅବାଟରେ ଖର୍ଚ୍ଚ ହେଉଛି? ସବୁ ସମୟରେ ସୁନ୍ଦରଗଡ଼ର ଜନସାଧାରଣ ବିରୋଧ କରି ଆସିଛନ୍ତି, କିନ୍ତୁ ଦୁଃଖର କଥା ହେଉଛି ଏଇଟା ଏବେ ଯାହା କୁହାହେଉଛି, ପ୍ରକୃତରେ ଏ ପାଣ୍ଠି ସୃଷ୍ଟି ହେଲା କେମିତି? ଏ ପାଣ୍ଠି କେନ୍ଦ୍ର ସରକାର ସୃଷ୍ଟି କରିନାହାନ୍ତି, ଏ ପାଣ୍ଠି ରାଜ୍ୟ ସରକାର ସୃଷ୍ଟି କରୁନାହାନ୍ତି, ଏବଂ ପ୍ରକୃତ ଭାବରେ ଦେଖିଲେ ଯଦି ନିଚ୍ଛକ ଭାବରେ କହିବେ ଏହା କାହା ହାତ ପାଣ୍ଠି ନୁହେଁ, କିଛି ନୁହେଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଧୂଳି ଧୂଆଁ ଧୂସରିତ ଅଞ୍ଚଳର ବିକାଶ ପାଇଁ ଏ ପାଣ୍ଠି ସୃଷ୍ଟି ହୋଇଥିଲା, ଏବଂ ଏ ପାଣ୍ଠି ହେଉଛି କେବଳ ସେମାନଙ୍କ ପାଇଁ, ଅନ୍ୟ କାହାରି ପାଇଁ ନୁହେଁ। କେଉଁଠି କାହା ଘର ଭିତରେ ବ୍ୟାଡମିଣ୍ଟନ କୋର୍ଟ ତିଆରି ହେବ, କେଉଁଠି ସୁଇମିଂ ପୁଲ୍ ହେବ, କେଉଁଠି କେଉଁଠି ହେଇଛି ତା ପାଇଁ ନୁହେଁ ଏଇଟା। ଆଚ୍ଛା, କିନ୍ତୁ ଏଠି ଆପଣ ଖୋଲାଖୋଲି କହୁଛନ୍ତି ଜିଲ୍ଲାରେ, ଆମେ ତ ଏଠି ଓପନ୍ ଆଲୋଚନା କରୁଛେ, କେଉଁଠି କାହା ଘରେ ଜିଲ୍ଲାରେ ବ୍ୟାଡମିଣ୍ଟନ କୋର୍ଟ ହେଇଛି, ଜିଲ୍ଲାରେ ସୁଇମିଂ ପୁଲ୍ କୋର୍ଟ ହେଇଛି ଜିଲ୍ଲାରେ। ହଁ, ଆପଣ ଯଦି ବଣେଇ ଅଞ୍ଚଳ ଯାଆନ୍ତୁ, ଆପଣ ଯାଇଥିବେ ବୀରମିତ୍ରପୁର ଅଞ୍ଚଳ ଯାଆନ୍ତୁ, ଯେଉଁଠି ଶଙ୍କର ବାବୁ ବିଧାୟକ, ଏପର୍ଯ୍ୟନ୍ତ ଆମେ ଯେତେ କଷ୍ଟ ପାଇଛୁ, ପାଣି ଟିକେ ଏପର୍ଯ୍ୟନ୍ତ ନାହିଁ, ରାସ୍ତା ନାହିଁ, ହେମଗିରି ଅଞ୍ଚଳରେ ଲୋକ ମାସ ମାସ ଧରିକି ରାସ୍ତା ପାଇଁ ଧୂଳି ଧୂସରିତ ଅଞ୍ଚଳରେ ଆନ୍ଦୋଳନ କରୁଛନ୍ତି, ସୁନ୍ଦରଗଡ଼ ଧୂଆଁ ଖାଉଛି, ଧୂଳି ଖାଉଛି, ତାର ରାସ୍ତା ଆପଣମାନେ ଦେଖନ୍ତୁ। ଆଚ୍ଛା, ଠିକ୍। ଅସଲ କଥା ହେଲା, ଆମର ପ୍ରତିନିଧିମାନେ ଯେତିକି ତତ୍ପରତା ହେବା କଥା ତତ୍ପରତା ହେଉନାହାନ୍ତି, ଜନପ୍ରତିନିଧିମାନେ ତତ୍ପରତା ପ୍ରକାଶ କରୁନାହାନ୍ତି, ହେଉନାହାନ୍ତି। ଠିକ୍ ଅଛି, ମୁଁ ଆସିଲି ଆପଣ ପାଖକୁ। ଯେଉଁ କଥା ଆପଣ କହୁଛନ୍ତି, ହିମଗିରିର ଲୋକମାନେ ଧୂଳି ଖାଉଛନ୍ତି, ଧୂଆଁ ଖାଉଛନ୍ତି, ରାଜେନ୍ଦ୍ର ବାବୁ ସେହି ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ? ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଠି, କାହା ପାଇଁ ଏ ଟଙ୍କା ପ୍ରକୃତରେ? ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ସାର୍, ସେ ପ୍ରଶ୍ନଟା ବାସ୍ତବିକ ଭାବରେ ଆମର ଅଞ୍ଚଳ କିମ୍ବା ଖଣି ଅଞ୍ଚଳ ସାରା ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନେ ଏଇ କଥାଟା ଉଠାଉଛୁ। ମୁଁ ବି ଯେହେତୁ ଆଦିବାସୀ ଏକତା ମଞ୍ଚରୁ ଆସିଛି ଏବଂ ଖଣି ଅଞ୍ଚଳ ସିଧାସଳଖ ପ୍ରଭାବିତ ମୁଁ, କିନ୍ତୁ ଆପଣ ଯଦି ଦେଖିବେ, ଯଦି ଆମ ପାଇଁ ପିଇବା ପାଇଁ ପାଣି ନଥିବ, ଆମ ପାଇଁ ଆପଣଙ୍କର ଯଦି ଦେଖିବେ ଲାଲ ରଙ୍ଗର ପାଣି ଆମର ଖଣି ଅଞ୍ଚଳରେ ବାହାରୁଛି, ପିଇବା ପାଣି ପାଇଁ ଲଗାତାର ଭାବରେ ଆମେ କହି ଆସୁଛୁ, କିନ୍ତୁ ସେ ପ୍ରତି ସେମାନେ ଧ୍ୟାନ ଦେବେନି। ଆମର ବଞ୍ଚିବା ଉପରେ କ୍ୱେଶ୍ଚନ୍ ମାର୍କ ହେବ, ଏମାନେ ପାର୍କ ତିଆରି କରିବେ, ତ ଆମ ଜୀବନ ଜୀବିକା ଆମର ଯଦି ଆପଣ ଯଦି ଦେଖିବେ ଲଘୁ ବନଜାତ ଦ୍ରବ୍ୟ ଧୀରେ ଧୀରେ ହ୍ରାସ ପାଉଛି ପ୍ରଦୂଷଣ ପାଇଁ, ଏବଂ ଆପଣ ଯଦି ଦେଖିବେ ଆମର ସେଠାରେ ଦାଦନ ସମସ୍ୟା ବଢ଼ି ଚାଲୁଛି, ଗୋଆକୁ ଯାଉଛନ୍ତି, ଯୁବତୀ ଚାଲାଣ ହେଉଛି, ଏ ଦିଗରେ କାହିଁକି ଖର୍ଚ୍ଚ ହେଉନି? ଆମ ଅଞ୍ଚଳ ପାଇଁ ଯଦି ପିଇବା ପାଣି ନଥିବ, ଆମେ ଛଟପଟ ହେଉଥିବୁ, ଅଇଠା ପତ୍ର ଚାଟି ଆମେ ଖାଇବୁ, ଆଉ ଏମାନେ ପାର୍କ ତିଆରି କରିବେ, ବ୍ୟାଡମିଣ୍ଟନ କରିବେ, ତ ସେଇଥିପାଇଁ ଆମେ ସବୁ କହୁଥିଲେ ଘରେ ବୋଧେ ବ୍ୟାଡମିଣ୍ଟନ କୋର୍ଟ ହେଉଛି, ସୁଇମିଂ ପୁଲ୍ ହେଉଛି, ଖୋଲାଖୋଲି ସେ କହିଲେ ନା କିଏ କରୁଛି ବୋଲିକି? ଏମାନେ ନିଶ୍ଚିତ ଭାବରେ ସେଇଟା ହେଉଛି, ଆଉ ପ୍ରତିନିଧିମାନେ ଯେଉଁ କ୍ୱେଶ୍ଚନ୍ ଉଠାଇଛନ୍ତି ସିଧାସଳଖ, ଏମାନଙ୍କ ଯେଉଁ କଲେକ୍ଟର ସାହେବ ଅଛନ୍ତି, ଗୋଟିଏ କଲେକ୍ଟର ସାର୍ ଥିଲେ, ସେ କହିଲେ ପ୍ରଭାବିତ ଯେଉଁ ପଞ୍ଚାୟତ ଅଛି ଆପଣମାନେ ବସିକି ଫାଇନାଲ୍ କରନ୍ତୁ କେଉଁ କେଉଁ କାମ ହେବ, ଆମେ ଦିନ ରାତି କରିକି ବିଭିନ୍ନ ବୈଠକ କଲୁ, ତାପରେ ସେ କଲେକ୍ଟର ମହୋଦୟଙ୍କ ଟ୍ରାନ୍ସଫର୍ ହୋଇଗଲା, ଅନ୍ୟ କଲେକ୍ଟର ଆସିଗଲେ, ଯେଉଁ ପ୍ରୋଜେକ୍ଟ ସବୁ ଆଶା ଥିଲା ଆମର ଗାଁ ଲୋକଙ୍କ ନିଷ୍ପତ୍ତି ଅନୁସାରେ ହେବ, ଆମର ଯେଉଁଟା ଚାହୁଁଛୁ, ଆମର ଯେଉଁଟା ବେସିକ୍ ନିଡ୍ ଅଛି ସେ ଉପରେ ଖର୍ଚ୍ଚ ହେବ, କିନ୍ତୁ ତାହା ହେଲା ନାହିଁ। ପରବର୍ତ୍ତୀ ସମୟରେ ମନମୁଖୀ ଭାବରେ ଜିଲ୍ଲାପାଳମାନେ ଖର୍ଚ୍ଚ କଲେ ଏବଂ ତାଙ୍କର ଭୋଗବିଳାସ ପାଇଁ ଖର୍ଚ୍ଚ କରୁଛନ୍ତି। ମନମୁଖୀ ଖର୍ଚ୍ଚ ହେଉଛି, ନିଜର ଭୋଗବିଳାସ ପାଇଁ ଖର୍ଚ୍ଚ ହେଉଛି ସାର୍। ଆଚ୍ଛା, ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଆପଣମାନଙ୍କ ଭିତରୁ କହିବା ପାଇଁ ଚାହିଁବେ କିଏ କୁହନ୍ତୁ? ଆଜ୍ଞା, ଆପଣ କୁହନ୍ତୁ, ପ୍ରଥମେ ଠିଆ ହେଇ କୁହନ୍ତୁ, ଠିଆ ହେଇ। ଯେମିତି ଖର୍ଚ୍ଚ ହେବା କଥା ଡିଏମ୍ଏଫ୍ ଫଣ୍ଡର ଯେଉଁ ଟଙ୍କା ସେମିତି ଖର୍ଚ୍ଚ ହେଉନି, ଏଇଠି ଖର୍ଚ୍ଚ ହେଇଛି ବିଜୁଳି ବନ୍ଦରେ। ଡିଏମ୍ଏଫ୍ ଫଣ୍ଡ ମାନେ କେନ୍ଦ୍ର ସରକାରଙ୍କ କିମ୍ବା ଓଡ଼ିଶା ସରକାର ନୁହଁ, ଦିସ୍ ଇଜ୍ ପିପୁଲ୍ସ ମନି କ୍ରିଏଟେଡ୍ ବାଇ ଦି ଅର୍ଡ଼ର ଅଫ୍ ଅନରେବୁଲ୍ ସୁପ୍ରିମକୋର୍ଟ। ଆଜ୍ଞା, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଡିସାଇଡ଼ କରିଥିଲେ, କିନ୍ତୁ ଆଜି ଯେଉଁ ଜିନିଷ ସବୁ ହେଉଛି, ଗୋଟିଏ ଲୋକ କଲେକ୍ଟର ସିଏ ଯାହା ମର୍ଜି କରୁଛନ୍ତି, ତାଙ୍କ ପାଖ ଲୋକ ଯେଉଁମାନଙ୍କୁ ସେ ଆପଏଣ୍ଟ କରିଛନ୍ତି ସେମାନଙ୍କର ଇଚ୍ଛାରେ ସବୁ ଖର୍ଚ୍ଚ ହେଉଛି। ଆଚ୍ଛା, ଯେଉଁମାନେ ଟ୍ରଷ୍ଟି MLA ସାହେବ କହିଲେ ଟୋଟାଲ ଟ୍ରଷ୍ଟି ଅଛନ୍ତି, କିନ୍ତୁ ଟ୍ରଷ୍ଟିମାନଙ୍କୁ ବାଇପାସ୍ କରାହେଉଛି, ସେମାନଙ୍କ କଥା ଶୁଣାଯାଉ, ଲୋକ ଯେଉଁ ଇନଭଲ୍ଭ ହେବା କଥା ପିପୁଲ୍ସ ଅଡିଟ୍ ସେ କଥା ହେଉନି, ଏବଂ ତାଙ୍କର ଯେଉଁ ଯୋଜନା ହେବା କଥା ବଜେଟ୍ କିମ୍ବା ତା ଆଗରୁ ଯୋଜନା ସେ କଥା କିଏ କରିବ? ହୁ ୱିଲ୍ ଡିସାଇଡ୍? ଆଗ ବଜେଟ୍ ହେବା କଥା, ଆଗ ବଜେଟ୍ ହେବା କଥା, ଲୋକଙ୍କ ଆବଶ୍ୟକ କ'ଣ ସେ କଥା ଆଗ ଡିସାଇଡ୍ ହେବା କଥା, ତା ଉପରେ କମିଟି ହେବା କଥା, କମିଟିରେ ଏକ୍ଜିକ୍ୟୁସନ୍ ହେବା କଥା, ଏକ୍ଜିକ୍ୟୁସନ୍ ଠିକ୍ ହେଲା କି ନାହିଁ ପିପୁଲ୍ସ ଅଡିଟ୍ ହେବା କଥା, କୌଣସି କାର୍ଯ୍ୟ ହେଉନି, ଏବଂ ତାକୁ ଦେଖିବା ପାଇଁ କେହି ନାହାନ୍ତି, ଓନ୍ଲି ଏ କ୍ଲାର୍କ ଇଜ୍ ରୁଲିଂ ସୁନ୍ଦରଗଡ଼ ଥାଉଜେଣ୍ଡ କ୍ରୋର୍ସ ଅଫ୍ ମନି। ଗୋଟିଏ କିରାଣୀ ଭଳିଆ ଜଣେ ବ୍ୟକ୍ତି ବସିଛନ୍ତି କଲେକ୍ଟରଙ୍କ ପାଖ ଲୋକ, ସିଏ ସବୁ କାର୍ଯ୍ୟ କରୁଛନ୍ତି। ଆଚ୍ଛା, ଏଇଠି ଏଇଠି ଏ ଯେଉଁ ବିଜୁଳି ବନ୍ଧର ସେ ବି କରିଛନ୍ତି, ବିଜୁଳି ବନ୍ଧ
ବିଜୁଳି କହିଲେ ବିଜୁଳି ତିଆରି ପାଇଁ ବନ୍ଧ ତିଆରି ହେଇଥିଲା, ପାଣି ଥିଲା, ଆମେ ଏଠି ଗାଧୋଉଥିଲୁ, ଜମ୍ପ ମାରିକିରି ଗାଧୋଉଥିଲୁ, ସଫା ହେବା ପାଇଁ ଜାଗା ନାହିଁ। ଦାୟୀ କିଏ କିଏ କହିବ, କାହାକୁ କହିବ? ପ୍ରଶାସନ ଦାୟୀ, ପ୍ରଶାସନ ତ ଦାୟୀ, ପ୍ରଶାସନ ପଛରେ ଯେଉଁମାନେ ଟ୍ରଷ୍ଟି ଅଛନ୍ତି ସେମାନେ ଦାୟୀ, ସରକାର ଦାୟୀ। ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯାହାଙ୍କ ହାତରେ ବୁମ୍ ଅଛି, କୁହନ୍ତୁ। ହଁ, କେବଳ ଏ ସୁନ୍ଦରଗଡ଼ର ବିଜୁଳି ବନ୍ଧ ନା ଆଉ କେଉଁଠି କେଉଁଠି ଏମିତି ଅଛି ପ୍ରକଳ୍ପ ଯେଉଁଠି ଅବାଟରେ ଖର୍ଚ୍ଚ ହୋଇଛି ଡିଏମ୍ଏଫ୍ର ପଇସା? ମୁଁ ଜଣେ ଜନସାଧାରଣ ହିସାବରେ ଯେତେ ବସିଛନ୍ତି ଆମର ନେତାଗଣ ହୁଅନ୍ତୁ ଯିଏ ହୁଅନ୍ତୁ ସୋସିଆଲ ଆକ୍ଟିଭିଷ୍ଟ ଯିଏ ହୁଅନ୍ତୁ, ମୁଁ ପଚାରିବା ପାଇଁ ଚାହୁଁଛି ଏଠି ପବ୍ଲିକ ସବୁବେଳେ ଆମେ ଯେଉଁ ଜନତା ଅଛୁ ଆମେ ବୁଝିପାରୁନୁ ଦୋଷ କାହାର। ଏଠି ବି ଯେଉଁ ଏବେ ହେଲା କିଏ ମୋଦିକୁ ଇଏ କରୁଛି, କିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲାଞ୍ଛନ ଲଗାଉଛି, କିଏ କଲେକ୍ଟରକୁ ଲାଞ୍ଛନ ଲଗାଉଛି, ଆମେ କାହାକୁ ଲାଞ୍ଛନ ଲଗେଇ ଆପଣ ବତାନ୍ତୁ। ଏଠି ଗଣମାଧ୍ୟମ ଏବେ ଯେଉଁ ନିମେ ଆଜ୍ଞା ଯେଉଁ କହିଲେ ଏବେ କଥା ଗଣମାଧ୍ୟମ କଥା କହିଲେ, ଯଦି ସେଇଟା ପୁରା ତାକୁ ଭୋଟ ଦେଇଛନ୍ତି ସେ ନାହାନ୍ତି, କିନ୍ତୁ ଯେ କମିଟିରେ ମେମ୍ବର ଅଛନ୍ତି ସେ ତ ଅଛନ୍ତି, ଆପଣ ତାଙ୍କୁ ପ୍ରଶ୍ନ ପଚାରିପାରିବେ। ଶଙ୍କର ଓରାମ ପଚାରନ୍ତୁ ନା। ଠିକ୍ ଅଛି, ମୁଁ ପୁରା ମୁଁ ଡେସ୍କରେ ଯିଏ ଅଛନ୍ତି ମୁଁ ତାଙ୍କୁ ମୁଁ କ୍ୱେଶ୍ଚନ୍ କରୁଛି, ମୁଁ ଆପଣଙ୍କୁ ବି କ୍ୱେଶ୍ଚନ୍ କରୁଛି। ନେମି ଆଜ୍ଞା ଯେଉଁ ଗୋଟେ ପଦ କଥାଟା କହିଲେ, ଏଠି ଯେଉଁ ଗଣମାଧ୍ୟମ ଅଛନ୍ତି, ଏଠି ସେ ଗଣମାଧ୍ୟମ ଟୋଟାଲି ଯେତେ ଗଣମାଧ୍ୟମ ଅଛନ୍ତି ଏତେ ଦୁର୍ନୀତି ହେଉଛି, କିଏ ମୁହଁ ଖୋଲୁଛି ମୋତେ ବତାନ୍ତୁ? ଗୋଟେ ଦୁଇଟା ଛାଡ଼ିକି ଟୋଟାଲ ଏଠି 8-10 ଗଣମାଧ୍ୟମ ଅଛନ୍ତି, କେହି ସାଧାରଣ ଲୋକ ମୁହଁ ଖୋଲୁଛନ୍ତି, ସାଧାରଣ ଲୋକ ମୁହଁ ଖୋଲୁଛନ୍ତି, କିନ୍ତୁ ସାଧାରଣ ମୁହଁ ଖୋଲିଲେ ହିଁ ସେ ପଦାକୁ ଆସିବ। ସାଧାରଣ ଲୋକଙ୍କ କଥା ନା କଲେକ୍ଟର ଶୁଣୁଛି ନା କେହି ଶୁଣୁଛି, ଯାହା ପାଇଁ ଖର୍ଚ୍ଚ ହବା କଥା ହେଇପାରୁନି, ଦୁର୍ନୀତି ହେଉଛି, ଆପଣ କହୁଛନ୍ତି, ଆପଣ କୁହନ୍ତୁ। ଏଠି ଦୁଇଟା ବନ୍ଧ ଅଛି ଟିକେ, ଏଠି ଦୁଇଟା ବନ୍ଧ ଅଛି, କମ୍ ସେ କମ୍ 20 ଖର୍ଚ୍ଚ ହେଲାଣି। ସିଙ୍ଗଡ଼ା ବନ୍ଧ, ବାମଣୀ ବନ୍ଧ କୁହନ୍ତି, ସେ ତାର ମାଟି କୁଆଡ଼େ ଗଲା, ତା ଅବସ୍ଥା କ'ଣ? ଆପଣ ଏଠିକାର ଲୋକଙ୍କୁ ପଚାରି ଦିଅନ୍ତୁ, 20 ଖର୍ଚ୍ଚ ହେଇଗଲା ଗୋଟେ ମନ୍ଦିର, ଛୋଟ ମନ୍ଦିର କରିଛନ୍ତି, ସେ ମନ୍ଦିର କଲର୍ ମାରିବା ପାଇଁ ସେ ଲକ୍ଷ ଲକ୍ଷ ସେମାନେ ଇଏ ବିଲ୍ କରିଛନ୍ତି ସେମାନେ। ଆଚ୍ଛା, ହେଲେ ଏଠି କହିବେ କି ଆମେ ସେ ପଇସା କ'ଣ ସେ ଡିଏମ୍ଏଫ୍ରୁ ଖର୍ଚ୍ଚ ହେଉଛି? ଡିଏମ୍ଏଫ୍ରୁ ହେଉଛି। ଆଚ୍ଛା ଠିକ୍ ଅଛି, ମୁଁ ଆସିବି, ସୁରବାବୁଙ୍କ ପାଖରେ ପୁରା ତଥ୍ୟ ଅଛି, ମୁଁ ଆସିବି। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆଉ ଯେ ବର୍ତ୍ତମାନ ସୁନ୍ଦରଗଡ଼ର ଯାହା ପରିସ୍ଥିତି ସମସ୍ତ ଜନସାଧାରଣ ଦେଖିଲା ପରେ ମଧ୍ୟ ଆମେ ଆନ୍ଦୋଳନ କରିପାରୁନୁ, ସେଇଟା ଆମର ଭୁଲ। ଆଉ ଯାହା ବର୍ତ୍ତମାନ ପରିସ୍ଥିତିରେ କଥା ଉଠିଛି, ଗଣମାଧ୍ୟମ ବି ଏକ ପ୍ରକାର ଏକପାଖିଆ ହୋଇକି ରହିଛନ୍ତି, ଜିଲ୍ଲାପାଳ ଏଠି ଅତି ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ, ଡିଏମ୍ଏଫ୍ ଫଣ୍ଡର ପଇସା ସିଧା ଯାଇକରି ତାଙ୍କ ଘରେ ଘରେ ଖର୍ଚ୍ଚ ହେଉଛି, ସାର୍କିଟ ହାଉସରେ ଖର୍ଚ୍ଚ ହେଉଛି, କିନ୍ତୁ ସାଧାରଣ ସେ କହିଲେ ଯେ ଜିଲ୍ଲାପାଳଙ୍କ ଘରେ ତିଆରି ହେଇଛି ସୁଇମିଂ ପୁଲ। ହଁ, ସୁଇମିଂ ପୁଲ ତ ନୁହଁ, ମୁଁ ଦେଖିନି, କିନ୍ତୁ ବ୍ୟାଡମିଣ୍ଟନ କୋର୍ଟ, ଟେନିସ୍ କୋର୍ଟ ଏସବୁ ତିଆରି ହେଇଛି, ପାର୍କ ତିଆରି ହେଇଛି ଜିଲ୍ଲାପାଳଙ୍କ ଫଣ୍ଡରୁ। ହଁ, ଆପଣମାନେ କେମିତି ଜାଣିଲେ? ଆମେ ଶୁଣୁଛୁ ଲୋକଙ୍କଠୁ। ଆଚ୍ଛା, ଆମେ ତ ସାଧାରଣ ଲୋକ, ଆମେ ତ ସରକାରୀ ଲୋକ ନୁହଁ, ଲୋକେ ଅଭିଯୋଗ କରୁଛନ୍ତି, ଆମେ ଦେଖୁଛୁ ନାଲି କୋଠା ଉପରେ ନାଲି ଷ୍ଟାଇଲ ଲଗା ଛାତ ହେଲା ସାର୍କିଟ ହାଉସରେ, ସିଏ ବି ଡିଏମ୍ଏ ଫଣ୍ଡରୁ ଖର୍ଚ୍ଚ ହେଇଛି। ଆଚ୍ଛା, ଆମେ ଯାହା ଶୁଣୁଛୁ, ଆମେ ସାଧାରଣ ଜନତା, ଆମର କଲେକ୍ଟର ବୋଲି ସମସ୍ତେ ଖର୍ଚ୍ଚ ହେଇଛି କେତେ, ଆମେ ଯୋଉ କଥା ଆମର ସୁନ୍ଦରଗଡ଼ ଷ୍ଟାଡିୟମ ଥିଲା ଯୋଉ ପଡ଼ିଆ ଭବାନୀ ଭବନ, ତାକୁ ମାନେ ସର୍ବନାଶ କରିଦେଲେ। ଠିକ୍ ଅଛି, ମୁଁ ଆସିବି, ଆପଣ ଆଉ ଥରେ ଆସିବି। ସୁରବାବୁ, କେଉଁଠି ସୁନ୍ଦରଗଡ଼ ସହରରେ କେଉଁଠି କେଉଁଠି ଖର୍ଚ୍ଚ ହୋଇଛି? ଏଇ ତ ଆମେ ଗୋଟିଏ ଉଦାହରଣ, ଏଠି ବିଜୁଳି ବନ୍ଧ ପାଇଲେ, ଆଉ କେଉଁଠି କେଉଁଠି ଖର୍ଚ୍ଚ ହୋଇଛି ଯେଉଁଠି ଖର୍ଚ୍ଚ ହେବା କଥା ନୁହେଁ, ଲୋକଙ୍କ ପାଇଁ ଖର୍ଚ୍ଚ ହେଉନି? ସୁନ୍ଦରଗଡ଼ରେ ମୋଟାମୋଟି ଭାବରେ 4 ଜାଗାରେ ଖର୍ଚ୍ଚ ହୋଇଛି ସହରରେ, 100 ଟଙ୍କାରୁ ଉର୍ଦ୍ଧ। ଗୋଟିଏ ଷ୍ଟାଡିୟମର ଉନ୍ନତିକରଣ, ଗୋଟିଏ ବିଜୁଳି ବନ୍ଧର, ଗୋଟିଏ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଏଟ୍ PSD ୱାଟର ପ୍ଲାଣ୍ଟ ୱାଟର ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଏବଂ ଗୋଟେ ବାଇପାସ୍। ୱାଟର ଫିଲ୍ଟ୍ରେସନ୍ ପାଇଁ ତ ଖର୍ଚ୍ଚ ହେବା କଥା, ଲୋକଙ୍କ ସୁବିଧା ଭିତରେ ଅଛି, ନିଶ୍ଚିତ ଭାବରେ ୱାଟର ଫିଲ୍ଟ୍ରେସନ୍ ଆମେ ଦରକାର। ସୁନ୍ଦରଗଡ଼ର ପାଣି ଠିକ୍ ନାହିଁ, ପାଣି ଆପଣଙ୍କର ଅଭିଯୋଗ ଆପତ୍ତି ଏଥିପାଇଁ ରହୁଛି, ୱାଟର ଫିଲ୍ଟ୍ରେସନ୍ ପ୍ଲାଣ୍ଟ ସ୍ଟାର୍ଟ ହେଲା 2017 ଅକ୍ଟୋବରରେ, ୱାଟର ଫିଲ୍ଟ୍ରେସନ୍ ପ୍ଲାଣ୍ଟ କମ୍ପ୍ଲିଟ୍ ହେଲା 2018 ମାର୍ଚ୍ଚରେ। ଯେଉଁ ସାର୍ କହିଥିଲେ ଯେଉଁ ଠିକାଦାର ଥିଲେ ସେ ତାଙ୍କର ପାଣ୍ଠି ନେଇଛନ୍ତି, ତାଙ୍କର ବ୍ୟବସ୍ଥା ଉପରେ ନିଆ ହେଇଛି। ଯେତେବେଳେ ମିଡ଼ିଆ ଯାଇକରି ପହଞ୍ଚୁଛି, ବାରମ୍ବାର ଆମେ SDO ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ, ଲିଖିତ ନହେଲେ ବି ମୌଖିକ କହିଛୁ, କାହିଁକି ୱାଟର ଫିଲ୍ଟ୍ରେସନ୍ ପ୍ଲାଣ୍ଟର ପ୍ରଥମ କଥା ହେଲା ଯେ ସେଇଟା କୌଣସି ହିସାବରେ କଣ୍ଟାମିନେଟେଡ଼୍ ହେବା କଥା ନୁହେଁ, ସିପେଜ୍ ହେବା କଥା ନୁହେଁ। ଆପଣ ଆଜି ବି ଯାଇକି ଦେଖିବେ, ୱାଟର ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଯେତେବେଳେ ମିଡ଼ିଆରେ କଭରେଜ୍ ହେଲା, ସେଇ କଣ୍ଟ୍ରାକ୍ଟର ଠିକାଦାର ଆସିକି ପୁଣି ତାକୁ ଖାଲି କରି ବଣୁଛନ୍ତି। ପ୍ରଥମ କଥା ହେଲା ଏ ସୂଚନା ଲୋକମାନଙ୍କୁ ଦିଆଯାଇ ନାହିଁ, ସୂଚନା ନାହିଁ ଲୋକମାନଙ୍କ ପାଖରେ। ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଭିତରେ କଥା କହୁଛି, ଦ୍ୱିତୀୟ ନମ୍ବର
ଆପଣଙ୍କର ବାଇପାସ୍ ରୋଡ୍, ବାଇପାସ୍ ରୋଡ୍ରେ ପାଖାପାଖି ଗୋଟେ ମିଟର ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ମିଟର ପାଇଁ 10 ଲକ୍ଷ ଟଙ୍କା। ତ କାହା ପାଇଁ ତିଆରି ହେଉଛି, କ'ଣ ପାଇଁ ତିଆରି ହେଉଛି? ସୁନ୍ଦରଗଡ଼ ହସ୍ପିଟାଲରେ ଅତି ଆବଶ୍ୟକ ଜିନିଷ ଦରକାର ଅଛି, ଆମକୁ MRI ଦରକାର, ଆମକୁ ପେଟ୍ ସ୍କାନ୍ ଦରକାର, ଆମକୁ ପେଥୋଲୋଜିରେ ଅପଗ୍ରେଡେଡ୍ ଦରକାର। ସେ ପଇସା ସେଠି କାହା ଗମନାଗମନ ପାଇଁ ଖର୍ଚ୍ଚ ହୋଇପାରିବ, ଗମନାଗମନ ଖର୍ଚ୍ଚ ହୋଇପାରିବ? ଉଲ୍ଲଘନ କେଉଁଠି ହେଲା, କାହିଁକି ଦୁର୍ଲଘନ ହେଲା? ସେମାନେ ଯେଉଁଥିପାଇଁ ଗମନାଗମନ ସେମାନେ ବ୍ୟବସ୍ଥା କରିଛନ୍ତି ଟ୍ରକ୍ ଯିବା ପାଇଁ, ସେଥିପାଇଁ ଗୋଟେ ଆଉ ଗୋଟେ କୋଲ୍ କରିଡ଼ର ଖର୍ଚ୍ଚ ହେବା ପାଇଁ ଯାଉଛି, ଖର୍ଚ୍ଚ ଷ୍ଟାର୍ଟ ହୋଇଗଲାଣି, ଡିମାର୍କେସନ୍ ହୋଇଗଲାଣି। ତ ସେତେବେଳେ ଖର୍ଚ୍ଚ ସରିଯିବ, ଏ ରାସ୍ତାର ଉପଯୋଗ କ'ଣ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ସାରା ଓଡ଼ିଶାରେ ନେଇ ନିଅନ୍ତୁ, ମ୍ୟାକ୍ସିମମ୍ ଖର୍ଚ୍ଚ କେତେ ଟଙ୍କା ଅଛି ଗୋଟେ 1 ମିଟର ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ? ଆମେ ଆଶା କରୁନୁ, ବା ମୁଁ ଭାବୁଛି, ଏଇଟା ମୋର ପର୍ସନାଲ ଓପିନିଅନ୍ ହେଇପାରେ, ଆମ ସାଧାରଣ ଲୋକ 60 ଟନ୍ ଜିନିଷ ଧରିକି ସେବାଟେ ଯିବେନି। ଆଚ୍ଛା, ସେବାଟେ 60 ଟନ୍ ଜିନିଷ ଧରିକି ଯିବେନି, ସେ ରାସ୍ତାକୁ ରଖାଯାଇପାରିଥାନ୍ତା। ଦ୍ୱିତୀୟ ଅଭିଯୋଗ, ସେ ରାସ୍ତାର ଅଧା ଜାଗା କଲେଜର। ଆଚ୍ଛା, ସେ ରାସ୍ତାର ଅଧା ଜାଗା କଲେଜର, ସେଇଥିପାଇଁ ସେ ଜାଗା ଉପରେ, ସେଥିପାଇଁ ମୁଁ କହୁଛି ସେମାନେ ତିନିଟା ପ୍ରୋଜେକ୍ଟ କଥା ଆପଣ କହିଲେ, ବିଜୁଳି ବନ୍ଧକୁ ଛାଡ଼ିକିରି, ବିଜୁଳି ୱାଟର ଫିଲ୍ଟରେସନ୍ ପ୍ଲାଣ୍ଟ, ଆଜ୍ଞା, ଗୋଟେ ହେଉଛି ଆପଣଙ୍କର ବାଇପାସ୍ ରୋଡ୍, ଆଜ୍ଞା, ଆଉ ଗୋଟେ କ'ଣ କହିଲେ? ଆଉ ସୁନ୍ଦରଗଡ଼ରେ ସେମାନେ ବାଇପାସ୍ ରୋଡ଼ ନ କରିକି ବା କମ୍ ଖର୍ଚ୍ଚ କରିକି ସୁନ୍ଦରଗଡ଼ MRI ଲଗାଇପାରିଥାନ୍ତେ, ଇଫେକ୍ଟିଭ ଅଞ୍ଚଳ। ଗୋଟିଏ ଗୋଟେ ଆପଣ ଉତ୍ତର ଦିଅନ୍ତୁ, ଏଇଠି ସୁନ୍ଦରଗଡ଼ ସହରରେ ଆପଣ ତ ଏଇ ଗୋଟିଏ କଥା କହୁଥିଲେ, ଯେଉଁଠିକି ଆପଣଙ୍କର ମାନେ ମନରେ ମଧ୍ୟ ଆପତ୍ତି ଅଛି, ଖର୍ଚ୍ଚ ହେବା କଥା ନୁହଁ, 5 କୋଟି କଥା କହୁଛନ୍ତି, ଏଇ ଯେଉଁ 2ଟି କଥା ସୁରୁବାବୁ କହୁଛନ୍ତି, ଏଥିରେ ବି ଆପଣ ସହମତ? ଏଠି ଖର୍ଚ୍ଚ ହେବା କଥା ନୁହଁ, କେଉଁଠି ଆପଣଙ୍କର ଯେଉଁ 2ଟା କଥା କହିଲେ, ୱାଟର ଫିଲ୍ଟରେସନ୍ ପ୍ଲାଣ୍ଟ ଖର୍ଚ୍ଚ ହୋଇଛି କିନ୍ତୁ ସେ କାମରେ ଆସୁନି, ଆଉ ଗୋଟେ କହିଲେ ବାଇପାସ୍ ରୋଡ଼। ହଁ, ବାଇପାସ୍ ରୋଡ଼ କେତେ ହେଉଛି? ହଁ, ନା ସେଇଟା ଆପତ୍ତି ଉଠୁଛି ଏଇଆ, ଯେ ସେଠି କାମରେ ଆସିବ ନାହିଁ, ସେ ବା ଆସୁ ନାହିଁ, ଭବିଷ୍ୟତରେ ସେଟା କାମରେ ଆସିବନି। କଲ୍ କରିଡ଼ର ଯେଉଁ କହୁଛନ୍ତି, ସେଟା ଆପଣ ଗ୍ୟାରେଣ୍ଟି ନଥିଲା, କିନ୍ତୁ ଏବେ ଆପଣଙ୍କର ସେଟା କାମ ଆରମ୍ଭ ହେଉଛି, ସେଟା ଆପଣଙ୍କର MCR ଯେଉଁ କୋଇଲା ପରିବହନ ପାଇଁ ସେ ରୋଡ଼ଟା ତିଆରି ହୋଇଛି। ଆଚ୍ଛା, ଅନ୍ୟ ଲୋକଙ୍କର ପାଇଁ ସେଟା ନୁହଁ, ସେଟା ସେଟା ଆପଣ ସେଟା MCR କନେକ୍ଟେଡ୍ ବୋଲି ଆପଣ ଭାବିବେ, କୋଇଲା ସାଧାରଣ ଲୋକଙ୍କ ପାଇଁ ନୁହଁ, ସେ ନାଇଁ, ସାଧାରଣ ଲୋକ ତ ସେଠି ଯାଉନାହାନ୍ତି ନା, ସେପଟେ ତାଙ୍କର ୟୁଟିଲାଇଜେସନ୍ ନାହିଁ ସେ ରାସ୍ତାରେ। ଆଉ ଯେଉଁ ୱାଟର ପ୍ୟୁରିଫିକେସନ୍ ପ୍ଲାଣ୍ଟଟା ଯେଉଁଟା, ସେଟା ଆପଣ କାମ ହେଇଛି, କାମ ଦେଉନି ତାହେଲେ ଲାଭ କ'ଣ ସେଭଳିଆ କାମ କରିବ? ତ ସେଇଟା ଆପଣ ମୋ କହିବା ଅର୍ଥ ହେଲା, ଆପଣ DMM ମାଧ୍ୟମରେ କାମ ଶୁଣନ୍ତୁ, ଯିଏ ଆପଣ କରପ୍ସନ୍ଟା ହେଉଛି ସୁନ୍ଦର ଇଣ୍ଡିଆର ଆପଣ ଅଣ୍ଡରଟେନ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ବୁଝିଲେ ନାହିଁ, କରପ୍ସନ୍ କରନ୍ତୁ ଯାହା କରନ୍ତୁ କିଛି କହିବାର ନାହିଁ, କିନ୍ତୁ ପଇସା ଯେଉଁଠି ଖର୍ଚ୍ଚ ସେଇଟା ଲୋକଙ୍କ ପାଇଁ ୟୁଜ୍ ହେବାର କଥା। ଆପଣ ଏଇଠି 28 କୋଟି ଟଙ୍କା ଯଦି ବିଜୁଳି ବନ୍ଦର ଇଏ ପାଇଁ ଖର୍ଚ୍ଚ କରିବେ, ତାଠୁ ବେଟର ଆପଣଙ୍କ ପାଇଁ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଆପଣ ଯେତିକି ୱାର୍ଡ କଲ୍ୟାଣ ମଣ୍ଡପ ତିଆରି କରନ୍ତୁ, ଲୋକ ଆଜି କନସେପ୍ଟ ହେଲାଣି ହୋଟେଲରେ ବାହାଘର, MRI ମେସିନ୍ ନାହିଁ, ସୁରବୁ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ତାପରେ ଆପଣଙ୍କର ଏଇଟା ଆପଣ ଯଦି ସବୁ ଯାହା କଲ୍ୟାଣ ମଣ୍ଡପ ତିଆରି ହେଲା ଲୋକଙ୍କ ବ୍ୟବହାରରେ ଆସିବ। ତାପରେ ମେଡ଼ିକାଲ କଥା ହେଲା, ଆପଣଙ୍କର ସୁନ୍ଦରଗଡ଼ଟା ଏତେ ପୁରୁଣା ମେଡ଼ିକାଲଟେ, ଆପଣ ଏତେ ଗାଡ଼ି ଚାଲିଲା ପରେ ଏତେ ଆକ୍ସିଡେଣ୍ଟ ହେଉଛି ବିଭିନ୍ନ ସମୟରେ ସୁରୁଭାବି, ଆମେ ଫୋରମରୁ ଆପଣ ଡିମାଣ୍ଡ କରିଛୁ, ଆପଣ ସୁନ୍ଦରଗଡ଼ ICU ହେବା ତାହେଲେ ବଡ଼ ଦୁଃଖର କଥା, ଆପଣ ମଧ୍ୟ ଉପଲବ୍ଧ କରିଛନ୍ତି, ଠିକ୍ ଭାବରେ ବ୍ୟବହାର ହେଉନି, ଠିକ୍ ଭାବରେ ଉପଯୋଗ ହେଉନି DMF ଫଣ୍ଡ। ଆଜ୍ଞା କୁହନ୍ତୁ, ଓରାମ ବାବୁ, ଶାସକ ଦଳର ଏଠି ଯେ ନେତା ଅଛନ୍ତି ସେ ମଧ୍ୟ ଉପଲବ୍ଧ କରୁଛନ୍ତି ବା ହୃଦୟଙ୍ଗମ କରୁଛନ୍ତି, ଯେଉଁଠି ଉପଯୋଗ ହେବା କଥା ହେଉନି, ତ ବାଟ କ'ଣ? ବାସ୍ତବିକ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ଆମ ଜନତା ସମସ୍ତେ ଅନୁଭବ କରୁଛନ୍ତି, ପଲିଟିକାଲ ପାର୍ଟିରେ ସମସ୍ତେ ଅନୁଭବ କରୁଛନ୍ତି, ଆଉ ସମସ୍ତେ କିଛି ନା କିଛି ଜାଗାରେ ନିଜ ନିଜ ଫରମ୍ରେ ତାକୁ କହୁଛନ୍ତି। କିନ୍ତୁ ଏଠି ଯେହେତୁ କଲେକ୍ଟର ମାନ୍ୟବର କଲେକ୍ଟର ମହୋଦୟ ସିଧା ସିଧା 5T ଇନ୍ସଟ୍ରକ୍ସନ୍ରେ କାମ କରୁଛନ୍ତି, ମୋ ପାଖରେ ପ୍ରୋସିଡ଼ିଙ୍ଗସ୍ ମଧ୍ୟ ଅଛି ଯେଉଁଟା ସେମାନେ ଖର୍ଚ୍ଚ କରୁଛନ୍ତି, ସେଥିରେ କ୍ଲିୟର ମେନ୍ସନ୍ କରୁଛନ୍ତି ଯେ 5T ଇନିସିଏଟିଭ, ଏଠି ଆପଣଙ୍କର ସ୍କୁଲ ସବୁର ରେନୋଭେସନ୍ ହେଉଛି, ସେଥିରେ ଲେଖିଥିଲେ 5T ଇନିସିଏଟିଭ, ମାନେ 5T ଯାହା କହିଲା ସେ କୋଠା ଏଠି କାର୍ଯ୍ୟକାରୀ କଲେ, ଆମେ ତାକୁ ବିରୋଧ କରୁ ଯେ 5T ଯାହା କହିବେ ତାହା ସେଟା ହେବ, ଆମେ ଯେଉଁଟା କହିବେ ଏଇଟା ହେବ ନାହିଁ, ତାହେଲେ ଏଇଟା କେମିତି ଚାଳିବ? ଆଚ୍ଛା, ମୋତେ ଟିକେ ଖାଲି ଆପଣ କହିଦେବେ ରିକ୍ୱାୟାରମେଣ୍ଟ, ସୁନ୍ଦରଗଡ଼ ସହର କଥା ଆମେ ଆଲୋଚନା କରୁଛେ, ସୁନ୍ଦରଗଡ଼ ଜିଲ୍ଲାରେ କେତେ ପ୍ରକଳ୍ପ ଏମିତି DMF ଫଣ୍ଡରୁ ଯାଉଛି, ଆଉ କେତେରେ ଆପଣ ଆପତ୍ତି ଉଠାଇଛନ୍ତି ଯେଉଁଟା ଲୋକଙ୍କ ପାଇଁ ନୁହଁ? ତାହେଲେ ସବୁ ଜିନିଷ ଲୋକଙ୍କ ପାଇଁ ଅଛି, ନାହିଁ ସେ କଥା ନାହିଁ। ମୋ କହିବା କଥା ଯେ ଆମେ ଯେଉଁ ସମୟରେ ପ୍ରଥମ ମିଟିଂ ହେଇଥିଲା, ଯେଉଁ ସମୟରେ ଆମେ ଟ୍ରଷ୍ଟି ମେମ୍ବର ହେଲୁ 2019 ମସିହାରେ, ସେହି ସମୟରେ ଆମେ ସିଙ୍ଗିଲ ଲାଇନ୍ରେ କିଛି ରେଜୋଲ୍ୟୁସନ୍ କରିଥିଲୁ, ଯେମିତି ପ୍ରଥମ ପ୍ରାୟୋରିଟି ଆମେ ଦେଇଥିଲୁ ଯେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉ ସୁନ୍ଦର ଜିଲ୍ଲାରେ ହେଲ୍ଥର ଅବସ୍ଥା ବହୁତ ଖରାପ ଅଛି, ସେଥିପାଇଁ ସବୁ PSC CSC ଏବଂ ଆପଣଙ୍କର ସୁନ୍ଦର ମେଡ଼ିକାଲକୁ ରେନୋଭେସନ୍ କରାଯାଉ, ଏଠି ଯାହା ରିକ୍ୱାୟାରମେଣ୍ଟ ଅଛି, ଯାହା ଇକ୍ୱିପମେଣ୍ଟ ଦରକାର ଅଛି, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଏଠି ଯେଉଁ କହୁଥିଲେ ପାଥୋଲୋଜିଠୁ ଆରମ୍ଭ କରି ଏସବୁଠୁ ଆରମ୍ଭ କରି ଯାହା ଯାହା ରିକ୍ୱାୟାରମେଣ୍ଟ ଅଛି ସେସବୁ ଆଗ କରନ୍ତୁ। ୟାକୁ ଗୋଟେ ମଡ଼େଲ ଜିଲ୍ଲା ହିସାବରେ, ଯେହେତୁ ଆମ ପାଖରେ ଗୁଡ଼ାଏ ଫଣ୍ଡସ୍ ଅଛି, ମଡ଼େଲ ଜିଲ୍ଲା ହିସାବରେ ମେଡ଼ିକାଲର ହେଲ୍ଥର ଠିକ୍ଠାକ୍ କରାଯାଉ। ଦ୍ୱିତୀୟ କଥା, ଆମେ କହିଥିଲୁ ଏଜୁକେସନ୍ ଉପରେ କାମ କରାଯାଉ, ଏଇ ଆମେ ଗୋଟେ ଗୋଟେ ଲାଇନ୍ ଯେଉଁ ରେଜୋଲ୍ୟୁସନ୍ କରିଥିଲୁ ତାର ଆଡ଼୍ ନେଇକି ଏମାନେ
ମନ ଇଚ୍ଛା ତାପରେ ପଇସା ଖର୍ଚ୍ଚ କରି ଚାଲିଗଲେ ଯେଉଁଠି ଆବଶ୍ୟକ ନାହିଁ। ତା ମାନେ ତା ମାନେ ଆପଣ କହୁଛନ୍ତି ଯେ ଯେଉଁ ରିଜୋଲ୍ୟୁସନ ଆପଣ କରିଥିଲେ ରିଜୋଲ୍ୟୁସନ ବାହାରେ ଖର୍ଚ୍ଚ କରୁଛନ୍ତି, ଯାହା କରୁଛନ୍ତି ସବୁ ଜିଲ୍ଲାପାଳ କରୁଛନ୍ତି। ଗାଇଡ଼ଲାଇନ୍ ଅଛି, ଯଦି ଆପଣ କେତେ ଜଣ ମେମ୍ବର ଅଛନ୍ତି ତାର ଅଧାରୁ ଅଧିକ ଯଦି ତାକୁ ବିରୋଧ କରିବେ ବା ଆପତ୍ତି ଉଠାଇବେ ତାହେଲେ ପାସ୍ ହେବନି। ଆଜ୍ଞା, ଆମେ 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 ରହିଲୁ ଆଜ୍ଞା ପଲିଟିକାଲ ଲୋକେ, ମାତ୍ର ଚାରି ଜଣ ବିଧାୟକ ଅଛୁ, ଜଣେ ସାଂସଦ ଅଛନ୍ତି, ମାନେ ପାଞ୍ଚ ଜଣ ରହିଲୁ, ଆଉ ଅନ୍ୟମାନେ ଯେଉଁ ରହିଲେ ଅଫିସର୍ସ ମାନେ ରହିଲେ ବାକି 20 ଜଣ ରହିଲେ। ହଁ, ଓ ତାହେଲେ ତାଙ୍କର ମେଜରିଟି ଅଛି, ମେଜରିଟି ତାଙ୍କର ଅଛି। ହଁ, ତାହେଲେ ଆମେ ଚାହିଁଲେ ମଧ୍ୟ କିଛି ବିରୋଧ କଲେ କିଛି ଲାଭ ହେବନି। ଆ ବିରୋଧ ଆମେ ଶୁଣୁନାହାନ୍ତି, ଯେଉଁ କଥା ଆମେ କହୁଛୁ ଶୁଣୁନାହାନ୍ତି। ରଶ୍ମିବାବୁ, ଆପଣଙ୍କୁ ବିରୋଧ କଲେ ମଧ୍ୟ ଶୁଣୁନାହାନ୍ତି, ଆପଣଙ୍କ ପାଖରେ ତ ପୁରା ତଥ୍ୟ ଥିବ। ଆମେ ଏଠି ସୁନ୍ଦରଗଡ଼ ସହର କଥା ଆଲୋଚନା କରୁଥିଲେ, ପୁରା ଜିଲ୍ଲାରେ ଏମିତି କେତେ ପ୍ରକଳ୍ପ ଅଛି ଯେଉଁଠି ଖର୍ଚ୍ଚ ହେବା କଥା ନୁହେଁ, ଖର୍ଚ୍ଚ ହେଉଛି। ଶାନ୍ତିଭୂଷଣ ବାବୁ ଟିକେ ସମୟ ଦେବେ ମୋତେ। ଏଠି ଜିଲ୍ଲାପାଳ ୟେସ୍ ବସ୍ରେ କାମ କରୁଛନ୍ତି, ମୁଁ ତାର ଉଦାହରଣ ଦେଉଛି, ଏବଂ ଯେଉଁ କଥା ଆମର ଜଣେ ଭାଇ ଜଣେ ଉଠାଇଥିଲେ ସେ ପ୍ରଶ୍ନର ବି ମୁଁ ଉତ୍ତର ଦେବି। ମୁଁ ଆପଣଙ୍କୁ ମନେ ପକାଇ ଦିଏ, 2019 ନିର୍ବାଚନ ଠିକ୍ ଆଗରୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଲେ ଏବଂ ଘୋଷଣା କଲେ 1500 କୋଟି ଟଙ୍କାରେ 150 ପ୍ରକଳ୍ପ ହେବ ସୁନ୍ଦରଗଡ଼ ଜିଲ୍ଲାରେ। ଆଚ୍ଛା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରର ଅନୁଦାନ ମାତ୍ର 400 କୋଟି ସେ 1500 କୋଟିରୁ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରୁଛନ୍ତି, 5T ସଚିବକୁ ଖୁସି କରୁଛନ୍ତି, ନିଶ୍ଚୟ ଆଶୀର୍ବାଦ ରହିବ ଜିଲ୍ଲାପାଳଙ୍କର ଉପରେ, ଗୁଡ଼ବୁକ୍ରେ ରହିବେ, ଏଥିରେ କିଛି ଦ୍ୱିମତ ଅଛି? ମୁଁ ଆପଣଙ୍କୁ ତଥ୍ୟ ଦେଉଛି। ହଁ ହଁ ହଁ, 1500 କୋଟିରୁ 400 କୋଟି ହେଉଛି ସରକାର ରାଜ୍ୟର, ବାକି ସବୁ ଡିଏମ୍ଏଫ୍ର। ଆପଣଙ୍କର ଡିଏମ୍ଏଫ୍ ଫଣ୍ଡ 2020ର ଫିଗର ଦେଉଛି, ଜୁଲାଇ ମାସର 2133 କୋଟି ଟଙ୍କା ଥିଲା ଡିଏମ୍ଏଫ୍ରେ, 2020 ଆସିଥିଲା, ଏବଂ ସେଠୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1500 କୋଟି ଟଙ୍କାରେ 1150 ପ୍ରକଳ୍ପ, 76 ପ୍ରୋଜେକ୍ଟ ଫ୍ରମ୍ ଡିଏମ୍ଏଫ୍। ଆଚ୍ଛା, ଏବଂ ଖର୍ଚ୍ଚ ହେବ କେତେ? 1027 କୋଟି ଟଙ୍କା। ତା ମାନେ ଅଧାରୁ ଅଧିକ ପ୍ରକଳ୍ପ ଡିଏମ୍ଏଫ୍ରୁ ଖର୍ଚ୍ଚ ହେଉଛି? ଅଧିକା ନୁହେଁ, 80% ଖର୍ଚ୍ଚ ହେଲା ଡିଏମ୍ଏଫ୍ରୁ, ବାହା ଭାଇ ନେଲେ ମୁଖ୍ୟମନ୍ତ୍ରୀ। ଆଚ୍ଛା, ଏବଂ ଯେଉଁ ପ୍ରକଳ୍ପ ମଧ୍ୟ କଲେ ସେ ପ୍ରକଳ୍ପ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧପନ୍ତରେ ହୋଇକି ରହିଛି। ମୁଁ ତାର ଉଦାହରଣ ଦେବି, ରାଉରକେଲା ସରକାରୀ ଅଟୋନୋମାସ୍ କଲେଜ, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନୋମାସ୍ କଲେଜ, ରାଉରକେଲା ହେଉଛି ମହାନଗର ନିଗମ, ରାଜ୍ୟ ସରକାରର ଶିକ୍ଷା ବିଭାଗ ପାଖରେ ପଇସା ନାହିଁ ସେଠି ଖର୍ଚ୍ଚ କରିବା ପାଇଁ, ଅଯଥାରେ 16 କୋଟି ଟଙ୍କା ସେଠି ଖର୍ଚ୍ଚ କରିବାର ଦେଖାଇଛନ୍ତି, ଏବଂ ଆପଣମାନେ ଅନୁଧ୍ୟାନ କରନ୍ତୁ ସେଠି 16 କୋଟି କ'ଣ 6 କୋଟି ମଧ୍ୟ ଖର୍ଚ୍ଚ ହୋଇନଥିବ। ଆପଣ ଟିକେ ନମ୍ବର ଗଣି ଦିଅନ୍ତୁ ଯେ କେତେଟା ପ୍ରକଳ୍ପ ଏମିତି ଅଛି ଯେଉଁଠି ଅନିୟମିତତା ହୋଇଛି, ଦୁର୍ନୀତି ହୋଇଛି? ରାଉରକେଲା ରାଉରକେଲା ସରକାରୀ ହସ୍ପିଟାଲ ଆପଣଙ୍କର 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି, 30% ରୋଗୀ ବେଡ୍ ପାଉନାହାନ୍ତି, ତଳେ ଶୋଉଛନ୍ତି। ଆଚ୍ଛା, ସେଠି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରୁନି, ଆପଣଙ୍କର ଅନ୍ୟାନ୍ୟ କୌଣସି ପ୍ୟାଥୋଲୋଜିକାଲ ସୁବିଧା ନାହିଁ, ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆହେଇଛି, ଡିଏମ୍ଏଫ୍ ତାକୁ ଚଳଉଛି, ଏବଂ ସେ ପ୍ରାଇଭେଟ ସଂସ୍ଥା ବର୍ତ୍ତମାନ ସେମାନେ ଭୁବନେଶ୍ୱର ପଠାଉଛନ୍ତି, ତାର ମଳମୂତ୍ର ବିଭିନ୍ନ ପ୍ରକାର ଯେଉଁ ପ୍ୟାଥୋଲୋଜି ଟେଷ୍ଟ ପାଇଁ ସିଏ ପଠାଇବ, 4 ଦିନ ପରେ ପେସେଣ୍ଟ ମାନେ ସେଠି ପାଇବେ ତା ରିପୋର୍ଟ, ଆସିଲା ବେଳକୁ ପେସେଣ୍ଟ ଉପରକୁ ଚାଲିଯାଇଥିବେ, ଇଏ ହେଉଛି ବ୍ୟବସ୍ଥା। ଆପଣ ବିଭିନ୍ନ ସମୟରେ ଦେଖିଥିବେ ଗର୍ଭବତୀ ମହିଳାମାନେ କାନ୍ଧରେ ବୋହିକିରି ରସି ଖଟିଆରେ ବୁହା ହେଉଛି, ଏଠି ଜିଲ୍ଲାପାଳ ପ୍ରଚାର ପ୍ରସାର କରୁଛନ୍ତି, ନିଜର ଗୋଟେ ଏଜେନ୍ସି ରଖିଛନ୍ତି ସୋସିଆଲ ମିଡ଼ିଆ ଏଜେନ୍ସି, 40 କୋଟି ଟଙ୍କା ତାକୁ ଖର୍ଚ୍ଚ ଦିଆହେଉଛି, ଏବଂ ସେମାନେ ଦେଖାଉଛନ୍ତି କ'ଣ ନା ଆମର ବାଇକ୍ ଆମ୍ବୁଲାନ୍ସ ହେଇଛି। ଆଚ୍ଛା, କୁଆଡ଼େ ଗଲା ସେ ବାଇକ୍ ଆମ୍ବୁଲାନ୍ସ? କିଏ ରଖିବ ତାର ଉତ୍ତର? ଆପଣଙ୍କର ଆପଣଙ୍କ ପାଖରେ ପୁରା ତଥ୍ୟ ଅଛି, ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ପୁଣି ଆସିବି। ଯେ ମହାପଞ୍ଚାୟତରେ ଏବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଯାହା ରଶ୍ମି ବାବୁ କହୁଛନ୍ତି ଗୋଟି ଗୋଟି ତଥ୍ୟ ଆର୍ଟିଆଇରେ ଆସିଛି, ଯେଉଁ ତଥ୍ୟ ହିଁ ବୟାନ କରୁଛି ଯେ ଯେଉଁଥିପାଇଁ ଏଇ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେବା କଥା, ସେ ଜୀବନ ଜୀବିକା ହେଉ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ସୁନ୍ଦରଗଡ଼ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ସେସବୁ ଖର୍ଚ୍ଚ ହେଉନାହିଁ, ଅବାଟରେ ଖର୍ଚ୍ଚ ହେଉଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ରଶ୍ମି ବାବୁ ଏଠି ଗୋଟି ଗୋଟି କରି ଗଣୁଛନ୍ତି, ଯେହେତୁ ତାଙ୍କ ପାଖରେ ତଥ୍ୟ ଅଛି, ଆର୍ଟିଆଇ ତଥ୍ୟ, ପୁରା ଜିଲ୍ଲାରେ 2020 ସୁଦ୍ଧା ଯେତିକି ଟଙ୍କା ଆସିଥିଲା ପାଖାପାଖି କେତେ କହୁଥିଲେ 2000 କୋଟି ଟଙ୍କା? ଗୋଟେ ଆଉ ଗୋଟେ ମିନିଟ୍ ଖାଲି ଟିକେ କହିଦିଅନ୍ତୁ, ତାପରେ ଶଙ୍କର ବାବୁ ପାଖରେ ପଚାରୁଥିଲେ, ଜଣେ ପଚାରୁଥିଲେ ଯେ ଆଜ୍ଞା ବି କହୁଥିଲେ ଯେ କଲେକ୍ଟରଙ୍କର ଘରେ ହେଇଛି ପୋଖରୀ, ତାକୁ କେହି ଦେଖିନାହାନ୍ତି, ସୁଇମିଂ ପୁଲ। ମୁଁ ତାର ଉଦାହରଣ ଦେଉଛି ଆପଣଙ୍କୁ, ଆପଣ ଟେନ୍ସା 0 ପଏଣ୍ଟକୁ ପଳାନ୍ତୁ, ବର୍ତ୍ତମାନ ସେଠି ଗୋଟେ ନେଚର କ୍ୟାମ୍ପ କରାହେଇଛି, ଡିଏମ୍ଏଫ୍ରୁ ପଇସା ଗଲା, ଏଠି ଯେଉଁ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ସିଏ ପଇସା ଖର୍ଚ୍ଚ କଲା, ସେଠି 6ଟି କୋଠରୀ ତିଆରି ହେଇଛି ଯାହାର ପ୍ରତ୍ୟେକ ଦିନ ଭଡ଼ା ହେଉଛି 5000 ଟଙ୍କା। ଖଣି ପ୍ରଭାବିତ ଅଞ୍ଚଳର ଯେଉଁଠି ଆପଣମାନେ ଦୃଶ୍ୟ ଦେଖାଇଛନ୍ତି ନଗଡ଼ା, ଯେଉଁଠି ଅଇଁଠା ପତ୍ର ପିଲା ଚାଟୁଛି, ଏବଂ ଉପପୃଷ୍ଟି ପାଇଁ ଯେଉଁମାନେ ସେଠି ମାନେ ଶିକାର ହେଉଛନ୍ତି, ମୃତ୍ୟୁର ଶିକାର ହେଉଛନ୍ତି ଶିଶୁମାନେ, ସେ ଅଞ୍ଚଳର ଗରିବ ଜନସାଧାରଣ 5000 ଟଙ୍କା ଦେଇକି ସେଠି ରହିପାରିବ? ରହିବେ କେଉଁମାନେ? ବଡ଼ ବଡ଼ିଆ ଲୋକ ରହିବେ,
बड़ बड़िया ना कि खणी माफिया फ्रेंड एंड रिलेटिव्स एटि जो माने ब्यूरोक्रेट्स अछंती तांकर फ्रेंड एंड रिलेटिव्स एवं जो माने पतियारा जाहिर करछंती कला टंका किछि अर्जन करछंती से माने रही परबे तो को बाटरे एटि खणि प्रवाहित अंचल रो लोक माने एटि उपकृत हेबे एबे गोटे आपन को आ गोटे चिट्ठी देखौछी ये होछि आपनकर डीएमएफ सीईओ कर चिट्ठी निर्वाचन पंचायत निर्वाचन पूर्वरु आपनकर श्रम विभाग शह शह कोटी टंकार जोता साइकेल आपनकर बांटिला सेफ्टी इक्विपमेंट्स एवं सी बर्तन दुर्नीति बर्तन लोकायत बर्तन विचाराधीन अच्छी से मामला अच्छा तापर खणि प्रभावित अंचल श्रमिक मानक आप सेफ्टी इक्विपमेंट्स जोगेबा कहा दायित्व खणि मालिकर दायित्व खणि मालिक न जोगे डीएमएफ रु खर्च हे चिठी लिखुंत आपणकर सीईओ लिखुं चिठी अच्छा ये 20,000 लोक बर्तमान निर्वाचन पूर्व पंचायत निर्वाचन पूर्व पुणी पार्टी प्रभावित कर ये कौटिकार व्यवस्था एवं मुझे आश्चर्य प्रकट करवल चिठी लिखले केवल हम ना चिठी लिखा सहित आपणकर जो मेम्बर मैंने अच्छा से मैंने विधानसभा एक कहीं उठा हो नियम अच्छी पचार बंटी बाबू जो जो आरटीआई तथ्य आधार में बंटी बाबू जो जो अभियोग आरटीआई तथ्य मन से कहना ये तथ्य जदि सत होता सांघातिक मानते सत ना आप ग्रहण कर आरटीआई तथ्य तो मिछ न आप सरकारी लोक देखते जदि ये खर्च होटे खर्च हो चिट्ठी मध्ये से देखौ जोंदी नेचर कैंप रे नेचर कैंप रे 5000 टका दे से के रहइबो ना ना आइ से रखौ ना सुन मो कह जदी एटा हेछि हां त से निश्चित भाव रे आपन ठीक काम होइ नै हां हला हां जदी आरटीआई रे से माने देछंती तमन सब निजे एडमिट करछंती हम ठीक काम करनो से हमर कोइ बार कोन अच्छा त माने शासक दल रो नेता हिसाब रे आपन ताको विरोध करछंती ना मु विरोध मु आपन कथा रो सहमत होछि हां सहमत माने जो डॉक्यूमेंट्स आसी जल कष्ट क्या कहते आपंकर गवर्नमेंट एस्टिमेट 92,000 टका गोटे 120 मूल कथा गोटे तथ्य जिनस चाहिए तथ्य बहुत कम पाखे अच्छे गोटे मूल कथा सी जो कहले जे भाई जो कहले खणि प्रभावित अंचल सेफ्टी किट बंटा जीवो ताहले गत 25 वर्ष हला सेफ्टी किट खणी मालिक पाखरे नथिला ताले खणी केमदि चालुथला अच्छा कहा स्वार्थ रे चालुथला एबे डीएमए फंड रु बंटा हबो एबे डीएमए फंड रु बंटा हबो नियम कोन अछि ना ना नियम कोन आगरु देबा कथा समान नियम अछि ता पर एक्शन काई नि आगला ने अच्छा त माने एटा प्रमाण करछि खणी किट बा खणी रो अंचल रो लोकमान को पई जो सेफ्टी किट रहबा कथा सेटा नाही सेति पई बंटा होछि त जदि नाही जदि तांका पर एक्शन काई नि आगला ने आज पर्यंत निश्चित भाबरे एठे बंटी हबो कोन्तु जो जो तथ्य से कहते आप उत्तर रखु ये तीन टा कथा से कहले प्रथम कथ कहे नेचर कैंप तैयारी जो गोटे राति रही 5000 टाँग खर्च करेंगे ना ना मुझे कहे जदि जो मैंने यहाँ या तथ्य देखते बुझी पारती भूल कम करेंगे कहार अडिट हाँ दरकार अडिट हाँ दरकार एक दुई आपर आम जो स्टार्टिंग आम जो आर्गुमेंट कलु किसी लोग किसी आप ठीक दिगरे जाऊँचे किसी कम ठीक दिगरे जाऊँ एटा तर से डिस्कशन एक्सपेंशन जो ठीक दिगरे जाऊँ ना आप सर्वमोट है आप किसी भल कम होम हवा कथा ना पूरा तथ्य दे 1,500 कोटी 150 प्रकल्प मुख्यमंत्री उद्घाटन करते जो 76 प्रोजेक्ट हूँ फंडेड बाय डीएमएफ ना आप 1,000 जो डीएमएफ से विभिन्न प्रकल्प ये जो गाइडलाइन अभियोग हूँ राज्य सरकार अनुदान मात्र 400 कोटी किंतु बाहा बाहा होची मुख्यमंत्री करो नहीं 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 जदि जदि मुख्य डीएमएफ फंड रु खर्च हेले जो माने विधायक अछंती से जेकोनसी दल रो होंतु से प्रोग्राम रे टाकी टाकी बसेकी इनॉग्रेट करुनांती डाकुनांती तांको डाकु पचारंतु माननीय विधायक अछंती त पचारंतु डाकु छंती कि से उत्तर दे परिबे कहबि पचारिबि अशोक बाबू मोर कहिवार कथा होची मु प्रोसीडिंग देखिछि हां अमर बंधु ओराम बाबू जहा कहउछंती प्रोसीडिंग हमें देखिछु कौनसी गोटे प्रोसीडिंग रे के ऑब्जेक्शन कला बोलिकरी ए पर्यंत नाही जमा ऑब्जेक्शन करना से केही ऑब्जेक्शन करी नाहंती से त कहू जों ऑब्जेक्शन करछन बोली केही ऑब्जेक्शन करी नाहंती से करितबे त गर व्यक्तिगत भाव रे किंतु नियम अनुसार मते तमे संतुष्ट कर अच्छा मु तुमको संतुष्ट करी न्याय रे जिल्ला रे डीएमएफ ये त सांघातिक अभियोग तो एमएल जो आपन को yes, ये जो न्याय गो बाय स्टेटमेंट अच्छा जो प्रोसीडिंग विरोध कहारी विरोधी
କେବଳ କହିଦେଲେ ହେବନି, ଆମେ କହୁଥିଲୁ ବୋଲିକିରି ଆମେ ଚାହୁଁଛୁ ଆମର ପ୍ରତିନିଧିମାନେ ଯେତିକି ତତ୍ପର ହେବା କଥା ସେ ଯଦି ତତ୍ପର ହେଇଥାନ୍ତେ ଆଜି ଏ ଅବସ୍ଥା ହୁଅନ୍ତାନି। ଠିକ ଅଛି, ଏବଂ ସ୍ପଷ୍ଟ ଭାବରେ କହୁଛୁ ଏ ପଇସା କାହା ପାଇଁ, ଅଭିଯୋଗ ଅଶୋକ ବାବୁ କରୁଛନ୍ତି, ପଇସା କାହା ପାଇଁ, ଏ ସାଙ୍ଘାତିକ ଅଭିଯୋଗ। ଆପଣ ଖାଲି କହିଦେଲେ ହେବ ନାହିଁ, ଚିଠି ଲେଖିଦେଲେ ହେବ ନାହିଁ, ବିରୋଧ ଯେମିତି କରିବା କଥା ବିଧିବଦ୍ଧ ଭାବରେ ତାଙ୍କ ପାଇଁ ପ୍ରୋସିଡିଂ ଅଛି, ବିରୋଧ ଆପଣ କରାଯାଏ ନାହିଁ। ସେ ଠିକ କଥା କହୁଛନ୍ତି, ଯେଉଁ ଲାଇନ୍ରେ ବିରୋଧ ହେବା କଥା ସେଇଟା ଆମେ ବିରୋଧ କରିପାରିନୁ, ସେଇଟାକୁ ଆଡମିଟ୍ କରୁଛି। କାହିଁକି ତାର ବି କାରଣ ଅଛି, ଗୁଡ଼ାଏ କାରଣ ଅଛି। ମଝିରେ କରୋନା ଥିଲା, କରୋନା ଜଷ୍ଟ ଏବେ ସରିଛି, ଏବେ ମିଟିଂ ଫିଟିଂ ହେଇପାରୁ, ତାଗରୁ ମିଟିଂ ଫିଟିଂ ହେଇପାରୁନଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ଯେଉଁଟା ଆମେ ଯେଉଁଟା ପ୍ରୋସିଡିଂ ଯାହା ଅଛି ଅଶୋକ ବାବୁ ପଢ଼ିଥିବାରି ସାର୍ ପ୍ରୋସିଡିଂସରେ, ଯେଉଁ କଥା ଆପଣଙ୍କ ରାଉରକେଲାରେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ କଥା ଅଛି, ହକି ଷ୍ଟାଡିୟମ୍ କରାଯାଉ ବୋଲି ମୁଁ କେବେ ପ୍ରପୋଜାଲ୍ ଦେଇନଥିଲି। ଆଚ୍ଛା, ସେଟା ମଧ୍ୟ ପ୍ରୋସିଡିଂ ଅଛି, ସେ କଥା କାହିଁକି କହୁନାହାନ୍ତି? ମାନେ ଆପଣ ପ୍ରପୋଜାଲ ଦେଇନାହିଁ, ସେଟା ଲେଖା ହେଇଛି ହକି ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ର ପ୍ରପୋଜାଲ ମୋର ଦେଇଥିଲି ବୋଲି ସେଇଟା ପ୍ରେସିଡେଣ୍ଟ ଲେଖା ହେଇଛି, ଆଉ ଏଇଟା ବର୍ତ୍ତମାନ ତିଆରି ଚାଲିଛି, ଆଗରୁ ତ କାମ ଷ୍ଟାର୍ଟ ହେଇଥିଲା, ପରେ ଏବେ ଗତ ମିଟିଂରେ ଏଇଟା ପ୍ରେସିଡେଣ୍ଟ ଲେଖା ହେଇଛି। ଆପଣ ଆଗରୁ ପଇସା ପ୍ରପୋଜାଲ ଦେଇନାହାନ୍ତି, ଆପଣଙ୍କ ନାଁ କିଏ ତିଆରି କଲା ତାହେଲେ ପ୍ରପୋଜାଲ? କିଏ ତିଆରି କରିବ ବାବା ଆପଣଙ୍କ? ଆଉ ଗୋଟେ ସାଙ୍ଘାତିକ ଅଭିଯୋଗ ମୁଁ ଜମା ଦେଇନାହିଁ, ମୁଁ କୌଣସି ସେ ମିଟିଂରେ କହିନାହିଁ। ଯଦି ଆପଣ କରିନାହାନ୍ତି, ଆପଣ ଜନପ୍ରତିନିଧି ଜଣେ ବିଧାୟକ, ଆପଣଙ୍କ ନାଁରେ ଆଉ ଜଣେ କିଏ ପ୍ରପୋଜାଲ କରୁଛି? ଆପଣ ବିରୋଧ କରିଛନ୍ତି ମିଟିଂରେ ଯେଉଁ ଯେଉଁ କଥା କହିଥିଲି ସେ କଥାକୁ ବିଲକୁଲ ଲେଖିନାହାନ୍ତି, ଏବଂ ଯେଉଁ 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 କଥା କହିନଥିଲି ସେସବୁ କଥା ମୋ ନାଁରେ ଲେଖା ହେଇଛି। ବିଧାୟକ କହୁଛନ୍ତି ଯେ ହକି ଷ୍ଟାଡିୟମ୍ର ଉନ୍ନତି ପାଇଁ ସେ ପ୍ରପୋଜାଲ ଦେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ପ୍ରପୋଜାଲ ଦିଆହେଇଛି। ସେ ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରା ପଇସା, ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲ କାହିଁ ପଇସା? ଜିଲ୍ଲାପାଳ କିଛି ବି କରିପାରନ୍ତି। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ, ମୋର ଭାଇ ବଡ଼ ଭାଇମାନେ ବସିଛନ୍ତି ସାମ୍ନାରେ ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଯେଉଁ ବିରୋଧ କଥା କହୁଛନ୍ତି, ରାଜନୈତିକ ଦଳ ଉପରେ ବି ଯେଉଁମାନେ କହୁଛନ୍ତି ଯେ ତାଙ୍କର ଇଚ୍ଛା ଶକ୍ତି ନାହିଁ, ବିରୋଧ କରୁନାହାନ୍ତି, ମୁଁ ତ ଆଜ୍ଞା ଦାବା ଦେଇକି କହିବି ବିରୋଧ ପୁରା 100% କରାଯାଇଛି। ଦେଖନ୍ତୁ, ଆମର ଭବାନୀ ଭବନ ପଡ଼ିଆ, ଏଇଟା ଆମର ଯେଉଁ ହେବା ମାନେ ଷ୍ଟ୍ରକ୍ଚର୍ କାମ ହେବା କଥା ନୁହଁ, କୋର୍ଟ କେସ୍ ହେଲା, ସବୁ ରାଜନୈତିକ ଦଳ ଯାଇକିରି ଆମେ କଲେକ୍ଟର ମହାଶୟକୁ ଆପ୍ଲିକେସନ୍ ଦେଲୁ, ସବୁ କାମ କରିଲୁ, କିନ୍ତୁ କାହିଁ ବନ୍ଦ ତ ହେଇପାରିଲା ନାହିଁ ସାର୍। କୋଉଠି ଆମେ ବିରୋଧ କରିନି କୁହନ୍ତୁ? 100% ବିରୋଧ, କିନ୍ତୁ କଲେକ୍ଟର ତାଙ୍କ ମନମାନିରେ କାମ କରିଦେଇଛନ୍ତି। ଭବାନୀ ଭବନ ପଡ଼ିଆ, ଯେଉଁଟାକି ଆମ ହାଇସ୍କୁଲର ପଡ଼ିଆ ଅଛି, ଡିମାମେ ଫଣ୍ଡରେ ଚାଲିଛି ସାର୍। ହେଲେ ରାଜନୈତିକ ତ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଠିକ ଅଛି ସାର୍, କିନ୍ତୁ ଆମର ସୁନ୍ଦରଗଡ଼ର ଜନସାଧାରଣ, ପୂର୍ବତନ ଛାତ୍ର ସଂସଦ, ସିଟିଜେନ୍ ଫୋରମ, ସବୁ ରାଜନୈତିକ ଦଳ ଯାଇକିରି ସାର୍ କଲେକ୍ଟର ସାର୍କୁ ଭବାନୀଶଙ୍କର ପଡ଼ିଆ, ଭବାନୀଶଙ୍କର ହାଇସ୍କୁଲର ଖେଳ ପଡ଼ିଆ, କିନ୍ତୁ ତାକୁ ବି କଲେକ୍ଟର ଇଗ୍ନୋର କରିଦେଲେ, ସୁନ୍ଦରଗଡ଼ ବାସୀକୁ ଭୁଆଁ ବୁଲେଇ କରି ତାଙ୍କର ଜିଦ୍ ରଖିଲେ, ହାଇକୋର୍ଟ କେସ୍ ହେଲା ପରେ ବି କାମ ଆରମ୍ଭ ହେଇଗଲା। ତା ମାନେ ଲୋକଙ୍କ ବିରୋଧକୁ ସେମାନେ ଖାତିର କରୁନାହାନ୍ତି? ଗୋଟେ ନାହିଁ ସାର୍, ରାଜନୈତିକ ବିଧାୟକ କଥା ଶୁଣୁନାହାନ୍ତି, ବିଧାୟକ କଥା ଶୁଣୁନାହାନ୍ତି। ଆଜ୍ଞା, କ'ଣ କହିବା ପାଇଁ ଯାଉଛନ୍ତି ଆପଣ? କହିବା ପାଇଁ ଯାଉଛନ୍ତି? ହଁ, ଜଣେ କୁହନ୍ତୁ। ହଁ, ଗୋଟେ କଥା ହେଉଛି, ବିରୋଧ ହେଉଛି, ସିଟିଜେନ୍ ଫୋରମ୍ ବିରୋଧ କରୁଛି, ପଲିଟିକାଲ ପାର୍ଟିଜ୍ ବିରୋଧ କରୁଛନ୍ତି, ଜନସାଧାରଣ ବିରୋଧ କରୁଛନ୍ତି, ବିଭିନ୍ନ ସୋସାଇଟି ବିରୋଧ କରୁଛନ୍ତି, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି, ପ୍ରପୋଜାଲ କେଉଁଠି ଆସୁଛି ସେ କଥା ଜାଣିବା ପାଇଁ ନାହାନ୍ତି। ତାପରେ ଟିକେ ଶୁଣୁ, ତାପରେ ଆମର ଅଭିଯୋଗ ହେଉଛି ଯେ କଲେକ୍ଟର ଠିକ କାମ କରୁଛନ୍ତି ବୋଲି ଲୋକଙ୍କୁ ଜଣାଇବା ପାଇଁ ଏବେ 1.5 କୋଟି ଟଙ୍କାରେ ଜଣକୁ ହାୟାର କରିକି ରଖା ହେଇଛି ସୁନ୍ଦରଗଡ଼ରେ, ସିଏ କଲେକ୍ଟରଙ୍କର ବିକାଶ କଥା ଲୋକଙ୍କୁ ବୁଝେଇବେ ବୋଲିକି ଦାୟିତ୍ୱ ନେଇଛନ୍ତି। ସୋସିଆଲ ମିଡିଆ ପେପର୍ସରେ, ଏବଂ ସେ ବନ୍ଧୁ ଯିଏ ଏଠି ଆପଏଣ୍ଟମେଣ୍ଟ ପାଇଛନ୍ତି ସେ ଧରିତ୍ରୀରେ ଆଗରୁ ଥିଲେ, ହାୟାର୍ଡ ପୋଷ୍ଟେଡ ଏଟ୍ ସୁନ୍ଦରଗଡ଼, 1.5 କୋଟି ଟଙ୍କା ତାଙ୍କର ପଛ ଖର୍ଚ୍ଚ ହେବ, ଯେ କଲେକ୍ଟର ଡିଏମ୍ଏ ପାଣ୍ଠି ଭଲ କାମ ଖର୍ଚ୍ଚ କରୁଛନ୍ତି, ଭଲ କାମ କରୁଛନ୍ତି ବୋଲି ହେଉଛି ଆମର ଭାଗ୍ୟ ଏବଂ ଭବିଷ୍ୟତ। ଅଧିକା ଡିସ୍କସ ନାହିଁ, ମୁଁ ଯେଉଁ କଥା କହୁଥିଲି ଆପଣ ସେଥିରେ ଏକମତ ହେଉଛନ୍ତି? ବିଧାୟକ କହୁଛନ୍ତି ସେ ପ୍ରପୋଜାଲ ଦେଇନାହାନ୍ତି, କିନ୍ତୁ ତାଙ୍କ ନାଁ ପ୍ରପୋଜାଲ ଆଜ୍ଞା, ପ୍ରପୋଜାଲ କେଉଁଠି ଆସୁଛି କେହି ଜାଣୁନାହାନ୍ତି, କି ଅଡିଟ୍ କିଏ କରୁଛି ଜାଣୁନାହାନ୍ତି, ସେ ଟେକ୍ନିକାଲ କମିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିଏ ସେ କଥା କେହି ଜାଣୁନାହାନ୍ତି, ଓନ୍ଲି ସମ୍ କ୍ଲର୍କ ରୁଲିଂ ଦି ହୋଲ୍ ଅଫିସ। ଆଜ୍ଞା, କହୁ ସୁରଭ କ'ଣ କହୁଥିଲେ? ହଁ, କହିବେ ଆପଣ କହିବେ। ଡିଏମ୍ଏ ଫଣ୍ଡ ସୁନ୍ଦରଗଡ଼ରେ ଯେଉଁ ଖର୍ଚ୍ଚ ହେଉଛି, ଯେଉଁଟା କୋଟି କୋଟି ଖର୍ଚ୍ଚ ହେଉଛି, ସେ ବିଷୟରେ ମାନେ ଜନସାଧାରଣ ପାଇଁ ନଲେଜ୍ ଅଛି କିମ୍ବା ମିଡ଼ିଆବାଲା ଜାଣିଛନ୍ତି? ଯେମିତି ବିଜୁଳି ବନ୍ଧ ହେଲା, ଭବାନୀ ଶଙ୍କର ଖେଳ ପଡ଼ିଆ ହେଲା, ଏ ବିଷୟରେ ଲୋକଙ୍କ ପାଖରେ ନଲେଜ୍ ଅଛି, କିନ୍ତୁ ବହୁତ ଛୋଟ ଛୋଟ ପ୍ରକଳ୍ପ ଅଛି ଯେଉଁଟା ଖର୍ଚ୍ଚ ହେଉଛି ଆଉ କେହି ଜାଣିପାରୁନାହାନ୍ତି। କ'ଣ ସେମିତି ଉଦାହରଣ? ଯେମିତି ମୁଁ ଏକ୍ସାମ୍ପଲ୍ ଦେବି, ଆପଣ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ମହିଳାମାନଙ୍କ ସ୍ନାନ ପାଇଁ ଗୋଟେ ସ୍ନାନାଗାର ନିର୍ମାଣ ପାଇଁ 430,000 ଉର୍ଦ୍ଧ ଟଙ୍କା ମଞ୍ଜୁର ହେଇଛି, କିନ୍ତୁ ସେଠି ମାତ୍ର 30,000 ବି ଖର୍ଚ୍ଚ ହେଇନଥିବ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେ ଜାଗା ଯାଇକି ଦେଖିପାରିବେ। ଏମିତି ଶହ ଶହ ଆହୁରି ପ୍ରକଳ୍ପ ଅଛି ଯେଉଁଟାକି ଜମା କାମ ହେଇନି। ଡିଏମ୍ଏଫ୍ରୁ ଖର୍ଚ୍ଚ, ଡିଏମ୍ଏଫ୍ରୁ
तार हिसाब माने जने पब्लिक हिसाब रे सचेतन नागरिक हिसाब रे आपण तो चाहिले आरटीआर मागी परिबे निश्चय मागी परिबे आ निश्चय एडा खोला कथा आ माने समस्त जानु छथि सब जिंस समस्त अंचल रे एमती छोटे छोटे जिंस बडा अछि किंतु ए जिंस जे स्वर उठैबो ता स्वर को चुप करा जाउछि सुर बाबू जे प्रतिबाद करिवो बा स्वर उत्तर उत्तोलन करिवो ताको चुप करा जे विधायक कथा जत रहुने साधारण लोक कथा कोन रहिवो देखंतु आमे जते बेले विरोध करछु विधायक कोछु त आमे लिखित विरोध भी करछु एवं सिटीजन फोरम पब्लिक समस्ते ओराजी जो बाटे खर्च होउछि गोटे डेमोक्रेटिक कंट्री रे प्रथम कथा हला सर गोटे कंसल्टेशन प्रथम कथा द्वितीय कथा हला सूचना देला परे सूचना प्रदान करबे लोकंगु तापर जे डिसाइड हबो काम कोन हबो आज्ञा जदि गोटे मीटिंग रे प्रपोजल गुड़ा से ही दिन दिया होउछि बा 10 दिन आगु दिया होउछि गोटे विधायक पक्ष में भावुची गोटे माननीय विधायक माननीय एमपी से पढ़ी बुझला बेलू समय बहुत लेट हो तो मैंने आग प्रकल्प आग प्रकल्प हो जाए द्वितीय कथा आपंकर प्रकल्प जो जगह होती आम समस्त यदि राजी अच्छे गोटे फ्लोर में एवं जे आमर खर्ता रोनी आम लिखित दे रोनी माननीय विधायक भी भेटी सिटीजन फोरम भी भेटी ताले आम आपको कौन करवा आपको गोटे ही उपाय सर सी ए जी ऑडिट माननीय विधायक को रिक्वेस्ट करी फोरम मध्यम ही सुड गो टू द ऑडिटोरियल पार्ट ऑफ द डीएमएफ एंड ही सुड फाइंड आउट हाउ वी कैन फाइल द सी ए जी ऑडिट देन एवरीथिंग विल कम आउट विधायक कहे शंकर बाबू जदि आप कहते आपण ना प्रपोजाल हो जापार ना तो ये सांघातिक अभियोग आप जिलापाल आप मानुना आपन जी मेम्बर अच्छा चार विधायक हूँ बान जो मेम्बर अच्छा बैपास् मतामत को निजाऊना प्रथम प्रकल्प यापास ये सब कम जदि हो बेआईन काम जदि हो रहा बाट कौन सी एज अडिट ना आउ कौन बाट अच्छी हाँ सी एज अडिट होगा दरकार भाव अडिट होगा दरकार आज आप कहूँ ये सी एज अडिट आप लिखे आज्ञा हाँ निश्चित भाव में लिखी बंटी बाबू आप शासक दल नेता आप चाहते सी एज अडिट हो डीएमए बोलने जो फंड आपत डेवलपमेंट खर्च हुए दु वर्ष हूँ तीन वर्ष हूँ आप निश्चित भाव से ऑडिट हुए डीएमए फंड ऑडिट होना तेनालीराम ऑडिट हे किसी सत प्रसारण को आसो जहाँ जहाँ अभियोग ये साधारण लोक कर सचेतन नागरिक कर विधायक करडिट हेल्ला सब सत जना पड़ो राजेन्द्र बाबू आप पोस्ट कार्ड अभियान करते कौन से पोस्ट कार्ड अभियान कौन कर देखु सर आम आपड़ी जो शासक दल रहा शिक्षापाई खर्च होदी जी दसटा क्लासरूम अच्छे हाईस्कल पांचटी शिक्षक अच्छा तीन चारिटा बेच चलीगले मुझे प्रभावित पंचायत लोक मो गाँव में हाईस्कल अच्छे चारिटा बेच चलीगले कि शिक्षक दे पारे आपड़ी देखिए हेल्थ फैसिलिटी बहुत खराब अच्छे दि तीन टा गाँ अच्छी जो प्रभावित अंचल रे प्रभावित पंचायत रे कौ गाँ आपन जदि कहिबे तुम्बीखोल सुमराजीपी रो जोठे 25 वर्ष हला एमसीएल खणी कोलाणी ताकु जदि देखिबे सेथिरे एम्बुलेंस पहुंची पारुनी लोकों को पाखो आदिवासी किंतु रेवे फंड रो एम्बुलेंस तो कहां आइछि बाइक एम्बुलेंस पहुंचिबा पई रास्ता नै पीबा पानी पानी नै नलकुआ सेथिरे खोला जाई पारु नै ताहेले आपन चिंता करू त आपन जदि देखिबे सेथि भ्रम्यमान एम्बुलेंस ये को एरिया जाय आपन एरिया जाय अछि किंतु तारो आपन जदि देखिबे 7 दिन परे मो ज्वर आसिबो रही था कहि पारिबे कि केते बेले आसिबो एम्बुलेंस तो से मनमानी तार गुटे टाइम रे आसिबो किंतु ज्वर तो जते बेले भी आसी पारिबो तेणु करी जो हॉस्पिटल मान कर छि स्पेशलिस्ट डॉक्टर कहांते नाहांते स्पेशल डेंटिस्ट मान को देके एमबीबीएस जगह रे खड़ा करबे कोन हबो आपन जदि देखिबे नेटवर्क प्रॉब्लम अछि आपन जरूरी कालीन आपन प्रॉब्लम को दूर करिया पई डीएमए फंड रु बीएसएनएल को 50 कोटी दिया जाय छि देखिए ऑनलाइन क्लास आदिवासी अंचल जातु आज किसी जान पार ना कौटी खर्च हो सब आप बारंबार जिलापाल महोदय को आसिक भेटिकी कहलु ऑनलाइन क्लास ये हूँ छुआ मैंने किसी बारंबार अभियोग कर शिक्षा क्षेत्र में भी जमी आप डाक्टर दे प्राइवेट शिक्षा क्षेत्र जो मैंने शिक्षित अच्छा तांको कोचिंग व्यवस्था करने शिक्षित बेकार मान को निजुक्ति दि जाओ कि चारि पांचटा कलेक्टर गले कहीं शुणु ना सर अच्छा यही स्थित आम आसमि आपको रश्मि बाबू ये जो क्या आंबुलांस क्या कहुच्छ आंबुलांस के डीएमए फंड रु मैंने भ्राम्यमाण आंबुलांस के बैक आंबुलांस के तार उपयोग कमी हो देखो आंबुलांस तो किणाई आंबुलांस ता बाटे किणा है कि आप बर्तमान जब देखिए
ବର୍ତ୍ତମାନ ଯଦି ଦେଖିବେ ସେ ଆମ୍ବୁଲାନ୍ସର ଆପଣ ଦର୍ଶନ ପାଇବେ ନାହିଁ। ଆଚ୍ଛା, କେବଳ କହିଲି ପରା ଡିଏମ୍ଏଫ୍ରୁ ଅଯଥାରେ ଆପଣଙ୍କର କୋଭିଡ୍ ସମୟରେ ଏତେ ପରିମାଣର ଟଙ୍କା ଖର୍ଚ୍ଚ କରାଗଲା ତାକୁ ଆପଣ ଆକଳନ କରିପାରିବେନି। ଶିକ୍ଷାର କଥା କହୁଥିଲେ, ଖାଲି ଦୁଇ ମିନିଟ୍ ସମୟ ଦେବି। ବର୍ତ୍ତମାନ ଆପଣଙ୍କର ସ୍କୁଲ ଗୁଡ଼ାକୁ ନୂଆ ଢାଞ୍ଚାରେ ତିଆରି କରାଯିବ, 15 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ ସେ ସ୍କୁଲ ମାନଙ୍କରେ। ସିଙ୍ଗିଲ ୱାର୍କଡର କାହାର ଟେଣ୍ଡର ପ୍ରୋସେସରେ ହେଇନାହିଁ। ଏଇ ସରକାର ଟେଣ୍ଡର ଫିକ୍ସିଂରେ ଆସିଥିଲେ ଏବଂ କରାହେଇଥିଲା 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର କରାଯିବ। କ'ଣ ପାଇଁ ଟେଣ୍ଡର କରାଗଲା ନାହିଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କୋଇଡ଼ା ବ୍ଲକରେ 2 ସ୍କୁଲରେ 20 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ସେଠିକାର ଯିଏ ବିଡ଼ିଓ ଅଛନ୍ତି ତାଙ୍କର ଭାଇ ସେଠି ଠିକାଦାରୀ କରୁଛନ୍ତି। ଆଚ୍ଛା, ସେ ଡିଏମ୍ଏଫ୍ ଫଣ୍ଡର 40% ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ନାହାନ୍ତି, ଉପରେ କଲର କରିକି ସ୍କୁଲ ଚକାଚକ କରିଦେଲେ କ'ଣ ହବ? ନିଶ୍ଚିତ ଭାବରେ ଏଇଠି ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଇଏ ସବୁଥିରେ ପଛରେ ପଡ଼ିଛି ଏ ପଛୁଆ ଅଞ୍ଚଳ ଯେଉଁଠି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେବା କଥା ହୋଇପାରୁନାହିଁ। ଆମେ ସାରିବା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ସାରିବା। ହଁ ହଁ, କୁହନ୍ତୁ ଆଜ୍ଞା। ଇଏ ଜିଲ୍ଲାପାଳଙ୍କ ମନମୁଖୀ ଶାସନରେ ମୁଁ 2 ଜିନିଷ କହୁଛି। ହଁ, ଗୋଟେ ହେଉଛି ଆପଣଙ୍କର ଡିଏମ୍ଏଫ୍ ତାଙ୍କର ରେସିଡେନ୍ସିଆଲ ଯେଉଁ ଅଫିସ୍ ଅଛି ସେଇଠି ସେ 30 ପିଲା ରଖିଛନ୍ତି। ଆଚ୍ଛା, ସେମାନେ ଏ ସୁନ୍ଦରଗଡ଼ ଜିଲ୍ଲାର ନୁହନ୍ତି, ସବୁ ବାହାର। ସେ କ'ଣ କରୁଛନ୍ତି? ସେମାନେ ସେଇଠି କମ୍ପ୍ୟୁଟର କ'ଣ ତାଙ୍କର ସବୁ ଯେଉଁ ଡିଏମ୍ଏଫ୍ ଇଏର କେତେ କ'ଣ ତାର ସବୁ କାମ କରୁଛନ୍ତି। ଆଚ୍ଛା, ତାପରେ ଆପଣଙ୍କର ଗୋଟିଏ ସାମଲ କହିକି ସେ ଗୋଟେ ଡିପ୍ଲୋମା, ସାମାନ୍ୟ ଡିପ୍ଲୋମା ଇଞ୍ଜିନିୟର, ସେ ଆପଣଙ୍କର ଏଇ ସୁନ୍ଦରଗଡ଼ର ଗଡ୍ ଫାଦର ହେଇଛି। ଏଇଟା ଏ ଆପଣଙ୍କର ବିଜୁଳି ବନ୍ଦରେ ଯେଉଁଟା ଆପଣଙ୍କର ଏମିନେସନ ଅଛି ମୋ ପାଖରେ, ସେ ଏମିନେସନ ସେ କରିଥିଲା। ସେଠି ଆପଣଙ୍କର ଗୋଟେ ସାଇକେଲ ଟ୍ରେକିଂ ଥିଲା, ସେଇଟା ସେ ଆଗରୁ ଏମିନେସନରେ ଦେଇଥିଲା, ତାପରେ ତାକୁ ବନ୍ଦ କରାହେଲା, ସେ ବନ୍ଦ କରିଛି। ସେଥିପାଇଁ ଏବେ ସେ ଏ ଠିକାଦାର ବି କହୁଥିଲା ଯେ ମୋ ପଇସା ରଖିଦେଇଛନ୍ତି କହିକି, ବୁଝିଲେ କି ନାହିଁ? ଏଠି କ'ଣ କାମ ହେଇଛି? ଏଠି ବିଜୁଳି ବନ୍ଦର କାମ କ'ଣ ହେଇଛି? ତ ପୋତା ହେଇଛି ବୋଧେ? କିଛି କାମ ହେଇନି, କିଛି କାମ ହେଇନି। ରିନୋଭେସନ କାମ କ'ଣ ହେଇଛି? ରିନୋଭେସନ ସୌନ୍ଦର୍ଯ୍ୟକରଣ କ'ଣ ହେଇଛି? କିଛି ହେଇନି, ଗୋଟିଏ ପଇସା ଏଠି ବଞ୍ଚିବାକୁ ତ ନାହାନ୍ତି, ବଞ୍ଚିବାକୁ 24 କୋଟି ଖର୍ଚ୍ଚ ହେଇଛି ବୋଲି କହୁଥିଲେ। କିଛି ହେଇନି ଆଜ୍ଞା। ଆଜ୍ଞା କଲେକ୍ଟର କଲେକ୍ଟର ଶୁଣନ୍ତୁ, ପାଖରେ ଅଛି ପାରିଜାତ ପାର୍କ, ସେଠି ଲଗଭଗ 28 କୋଟି ଖର୍ଚ୍ଚ କରୁଛନ୍ତି, ଦୟାକରି ଦେଖିକି ଆସନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ କହୁଛି, ଆପଣଙ୍କର କୋଭିଡ ପିରିୟଡରେ 30 ବସ୍ ଆସିଥିଲା, 30 ବସ୍ କୁ ସେମାନେ ଦେଖେଇଲେ, ତାପରେ ଏବେ ସେ ବସ୍ ଗୁରା ସବୁ ଖତ ଗଦାରେ। ଆଚ୍ଛା, ନିଶ୍ଚିତ ଭାବରେ ଇଏ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯୋଉମାନେ କହିନାହାନ୍ତି? କୁହନ୍ତୁ, ଆମେ ସାରିବା କାର୍ଯ୍ୟକ୍ରମ ସାରିବା। ଆଜ୍ଞା, ଗୋଟେ କଥା ଉପରେ ଯିବି, ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ ଯଦି ରାସ୍ତା ନଥିବ, ରିସେଣ୍ଟଲି ହେମଗିର ବ୍ଲକରେ ଗୋଟେ ମର୍ଡ଼ର କେସ୍ଟେ ହେଇଥିଲା, ସେ ଗାଁରେ 4-5 ଜଣ ମର୍ଡ଼ର ହେଇକି ପଡ଼ିଥିଲେ। ଡିଏମ୍ଏଫ୍ର ଆମ୍ବୁଲାନ୍ସକୁ କହୁଛନ୍ତି ଆଉ 200 ମିଟର ଯିବାର ଅଛି, ସେଠି ରାସ୍ତା ନାହିଁ, କିନ୍ତୁ ଏଠି ଡିଏମ୍ଏଫ୍ ଗାଡ଼ି ଚାଲୁଛି। ଡିଏମ୍ଏଫ୍ ଗାଡ଼ି ଚାଲିଲେ କିଛି ହେବନି, ରାସ୍ତା ଯଦି ନ ହେବ ଯେଉଁ ଯେ ହେଲେ ଗାଡ଼ି କିଣିକି କିଛି ଅଯଥା ପଇସା ଖର୍ଚ୍ଚ କରିବାର କିଛି ଦରକାର ନାହିଁ। ଆମ୍ବୁଲାନ୍ସ ଅଯଥା ଖର୍ଚ୍ଚ ହେଇଯିବ ଆମ୍ବୁଲାନ୍ସ ଯେଉଁ କିଣାରେ, ମୁଁ ସେଠି ଯୋଡ଼ିବା ପାଇଁ ଚାହୁଁଛି, ଗୋଟେ ମିନିଟ୍ ନେବି। ଆପଣଙ୍କର 108 ଆମ୍ବୁଲାନ୍ସ ଆମକୁ କାନକୁ ବହୁତ ସୁନ୍ଦର ଶୁଭଉଛି, କାମ ବି ସେ କିଛି ମାତ୍ରାରେ କରୁଛି, କିନ୍ତୁ କେତେ ପଇସା ଦିଆହେଇଛି, କେତେ ଟଙ୍କା ଦିଆହେଇଛି ସେ ସୂଚନା ନାହିଁ କାହା ପାଖରେ। 108 ଆମ୍ବୁଲାନ୍ସ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କିଣାଗଲା, ୱେରିଂ ଆଣ୍ଡ ମେଣ୍ଟେନାନ୍ସ 3 ବର୍ଷ କମ୍ପାନୀ ନେବ, କିନ୍ତୁ ମାସକୁ 2 କୋଟି ଟଙ୍କା ମେଣ୍ଟେନାନ୍ସ ନାଁରେ ଦିଆଯାଉଛି କଣ୍ଟ୍ରାକ୍ଟରକୁ ବା ଯେଉଁ ଏଜେନ୍ସି ନେଇଛି, ତ କେଉଁଥିପାଇଁ 2 କୋଟି ଟଙ୍କା ଦିଆହେଉଛି ତାକୁ ମାସକୁ? ପ୍ରତି ମାସ 2 କୋଟି ଟଙ୍କା ଫର୍ ମେଣ୍ଟେନାନ୍ସ, ଆଡମିନିଷ୍ଟ୍ରେଟିଭ କଷ୍ଟ ଛାଡ଼ିକିରି ଏଇ ସୂଚନା ଲୋକମାନଙ୍କୁ ଦିଆଯାଇ ନାହିଁ। ଆଚ୍ଛା, ଆପଣମାନେ ଏ କଥା ବି ଜାଣିନାହାନ୍ତି ଯେ ମାସକୁ 2 କୋଟି ଖର୍ଚ୍ଚ ହେଉଛି ମେଣ୍ଟେନାନ୍ସ ପାଇଁ, ଆପଣ କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ମୁଁ ଆଉ ଗୋଟେ ଜିନିଷ ସମସ୍ତଙ୍କ ଆଗରେ ଆଣିବାକୁ ଚାହୁଁଛି କି ଆଗରୁ ଗୋଟେ ୱେବସାଇଟ୍ ଚାଲିଥିଲା ଡିଏମ୍ଏଫ୍ ଫଣ୍ଡର ମ୍ୟାନେଜମେଣ୍ଟକୁ ନେଇକି, ଯାହା ବି ଆସୁଥିଲା ଆସୁଥିଲା କାମ ପାଇଁ, ସେଟା ବି ବନ୍ଦ କରିଦିଆଯାଇଛି ଆକ୍ଚୁଆଲି। ଆଚ୍ଛା, ଯେଉଁଟାକି ଏଇ ସବୁ ଦୁର୍ନୀତି ଯାହା ହେଇଛି, ଯେଉଁଟାକି ବହୁତ ବଡ଼ କଥା କି ଆମେ ଗୋଟେ ଜିନିଷ ଯଦି ହେଉଛି ଡେମୋକ୍ରାଟିକ ୱେରେ ସେଟା ଆମେ ଜାଣିବା କଥା, ତାକୁ ନ ଜଣାଇବା ପାଇଁ ପ୍ରତ୍ୟେକ ସ୍ତରରେ ଗୋଟେ ଗୋଟେ ଏମିତି ଜିନିଷ କରାହେଇଛି, ଯେଉଁଟାକି ୱେବସାଇଟ୍ଟା ଗୋଟେ ମାଧ୍ୟମ ଥିଲା ସମସ୍ତେ ଜାଣିପାରିବେ, ସେଟା ବି ବନ୍ଦ କରିଦିଆଯାଇଛି। ଆଚ୍ଛା, ଯେଉଁଟାକି ବହୁତ ବଡ଼ ମାନେ ପ୍ରୋବ୍ଲେମ, ଯେଉଁଟା ଆମେ କିଛି ଜାଣିପାରୁନୁ ସେ। ଠିକ୍ ଅଛି, ଆଉ କିଏ କହିବା ପାଇଁ ଚାହିଁବେ ନା ଆମେ ସାରିବା? ଲାଷ୍ଟ ହେଉଛି ଗୋଟେ ବେସିକ୍ ଜିନିଷ, ଆମେ ସମସ୍ତେ ଏଗ୍ରି କରିବା କଥା ଯେ ପାଣ୍ଠି କାହା ପାଇଁ, ଆମେ ତ ସେ ଆଲୋଚନା କରୁଛେ ପାଣ୍ଠି କାହା ପାଇଁ, ପାଣ୍ଠି କାହା ପାଇଁ ତାର ଗୋଟେ ପ୍ରଶ୍ନ ଏବଂ ଉତ୍ତରଟା ଗୋଟିଏ ହେବା କଥା, ସେଟା ହେଉଛି ଧୂଳି ଧୂଷରିତ ଅଞ୍ଚଳରେ ମାଇନିଂ ଏଫେକ୍ଟେଡ୍ ଏରିଆରେ, ପ୍ରୋଜେକ୍ଟ ଏଫେକ୍ଟେଡ୍ ଏରିଆର ଲୋକଙ୍କ ପାଇଁ ହେବା କଥା। ବିଶେଷ କରି ଏ ଯେଉଁ ପାଣ୍ଠି ଅସଦ୍ବ୍ୟବହାର ହେଉଛି, ପାଣ୍ଠିର ତାର ଲାଇନ୍ଟା ଯେଉଁ ପ୍ରିନ୍ସିପୁଲ ଅନୁସାରେ ସୁପ୍ରିମକୋର୍ଟ ଦେଲେ, ଯେଉଁ ପ୍ରିନ୍ସିପୁଲ ଅନୁସାରେ ଲ କହିଲା, ତାର ଉଲ୍ଟା ଧାରାରେ ମାନେ ଯାଉଛନ୍ତି। ଆଜ୍ଞା, କୋଭିଡ଼ର ପଇସା ଅନ୍ୟ ଜିଲ୍ଲାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା ପଇସା, ସୁନ୍ଦରଗଡ଼ 0।
ଅନ୍ୟ ଜିଲ୍ଲାକୁ ଡେଭଲପମେଣ୍ଟ ପାଇଁ ପଇସା ଦେଲା ସୁନ୍ଦରଗଡ଼ ଜିରୋ। ଡିଏମ୍ଏଫ୍ରୁ ବର୍ତ୍ତମାନ ଶଙ୍କର ଗ୍ରାମ କହିବେ ତାଙ୍କ ପାଖରେ ପୁରା ତଥ୍ୟ ଅଛି, ତେଣୁ 3000ରୁ ଅଧିକ କୋଟି ଆସିଲାଣି। ଶଙ୍କର ବାବୁ କେତେ ଟଙ୍କା ଆସିଛି ପୁରା ଡିଏମ୍ଏଫ୍ରେ ବର୍ତ୍ତମାନ ସୁଦ୍ଧା? 30/6/2021 ସୁଦ୍ଧା 3185 କୋଟି ରିସିଭ୍ ହେଇଛି, ଡିଏମ୍ ଫଣ୍ଡରେ ଜମା ହେଇଛି। ଆଚ୍ଛା, ତାର ଇଣ୍ଟରେଷ୍ଟ ବି ଅଛି ଭାବରେ 222 କୋଟି ଟଙ୍କା ଅଧିକ ତଥ୍ୟ ନୁହେଁ, ତା ମାନେ 3432 କୋଟି ଆହୁରି ଅଫିସିଆଲ ତଥ୍ୟ ଅଛି ତିନି ହଜାର ଚାରିଶହ ବତିଶ କୋଟି ଏତିକି ଟଙ୍କା ବର୍ତ୍ତମାନ ଡିଏମ୍ ଫଣ୍ଡରେ ଅଛି ଆଖାପାଖି ଆଠଶହ କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। 30/6/2021 ସୁଦ୍ଧା ଆଉ ବାକି ଆପଣଙ୍କର 1500 କୋଟି ଆଖାପାଖି ଅନଗୋଇଂ ପ୍ରୋଜେକ୍ଟ ଖର୍ଚ୍ଚ ହେଉଛି, ଆଉ ପାଖାପାଖି ସେମାନେ କିଛି ପ୍ରୋଜେକ୍ଟ ପା
आम कथ अनुसार खर्च होना आम जो प्रपोजाल देचु जोटा लोकर जनहितकर कार्यक्रम जो थे पार्ब से खर्च न करेंगे तो आम तो चारज विधायक मझे बसीु सुंदर में बस कि कोरोना शुणे सारी ये जिन करा दरकार आम आमको बिना पचारिकी आम सहित बिना कनसल्ट करी जो आप पैसा जो स्कूल मैंने खर्च करते अज्ञा जो स्कूल मोर ऑब्जेक्शन थी जो स्कूल छात्र ना से स्कूल बंद होगा अवस्था अच्छी से 80 लाख टका खर्च हे जो जो स्कूल आप छुआ अच्छा क्लासरूम ना अधिका छुआ अच्छा भल स्कूल भले पाठ पढ़ाऊँ से स्कूल को बिल्डिंग तैयार करना लोक सचेतन करने कौन करेंगे जनप्रतिनिधि हिसाब से जितने लोकों पर कम आसू ना टाँग से आप कौन करेंगे आम आंदोलन करूँ दल आंदोलन दल आंदोलन कर दल आंदोलन कर मुझे निजे आंदोलन ठिया हेबी आज्ञा रश्मि बाबू लास्ट कमेंट देखो डीएमएफ फंड गोटे स्वतंत्र गाइडलाइन अच्छी हाँ। ये माइन्स गवर्नमेंट ऑफ इंडिया रो माइन्स डिपार्टमेंट रो गाइडलाइन ये बीजेपी रो जो मैंने माननीय विधायक अच्छा आम कांग्रेस रु भी जन विधायक अच्छा सबुठ अधिक जो खनि प्रभावित अंचल सी अच्छा आपणकर कम्युनिस्ट जन एमएलए अच्छा आपणकर निजे माननीय जे सांसद सी पूर्व केन्द्र मंत्री थे बर्तमान सरकार तांकर चली मान्यवर जे सांसद अच्छा सी समस्त विधायक मान को जो मैंने अच्छा से मेम्बर अच्छा धरी जी अच्छा आंदोलन कले हेनी आंदोलन कले कि बहुत आंदोलन विगत दिन में कराई कि फरक पड़नी जदि सामूहिक भाव में समस्ते इनिशिएटिव नहीं प्रधानमंत्री को जाकि देखा करूँ और जो दुर्नीति हो माइन्स डिपार्टमेंट गोटे सीबीआई इनक्वारी करू सीएजी इनक्वारी पे ऑर्डर करू ताहले लोक ऊपर राजेंद्र आपण लास्ट कमेंट पोस्टकार्ड अभियान केते बाट दिवला देखंतु सर जेते बेले आमे पानी पाउना खणी अंचल रे आदिवासी ऐठा पत्र चाटी खाउची एम्बुलेंस कनेक्टिविटी किछि नै स्वास्थ्य शिक्षा विपर्यस्त तेबे गोटिए कथा आमे एथि पई पोस्टकार्ड कैंपेन करू जे माने ट्रस्ट रे अछंती से माने सीएजी ऑडिट पई लेखंतु आमु सारा आदिवासी जो अधिसूचित अंचल अछि खड़ी अंचल अछि से मानकु कहबी से माने निजर प्रतिनिधि को पोस्टकार्ड कैंपेन करी सीएजी ऑडिट पई दाबी करू निश्चित भाबरे पोस्टकार्ड ऑडिट करने कि पोस्टकार्ड कैंपेन करीएजी ऑडिट पर आपण मानक भितर जो मैंने आज सजेसन देले आपण कहले सीएजी ऑडिट हवा दरकार ये कांग्रेस नेता कहते समस्ते एकजुट हो प्रधानमंत्री को भेटतु सीबीआई तदंत हो जेहेतु बहुत पांठि आसूँ विशेषकर केवल सुंदरगढ़ को जहाँ विधायक कहते 3400 कोटी टंका गच्छित अच्छी डीएमएफ पांठि जदि यह ठीक भाव में उपयोग हेने तेल यार फायदा किए पाइब कापाई ए डीएमएफ फंड आम जो आज आलोचना करुचे महापंचायत रे जो लोक मैंने खणी अंचल विशेषकर लोक मैंने प्रभावित अंचल लोके किंतु से द्वारा लाभवान हो पार ना से अंचल विशेषकर शिक्षा स्वास्थ्य गमनागमन ये क्षेत्र में से पचर अच्छा कितु डीएमएफ रंड खर्च होना ये खर्च हो पोखरीर पुनरुद्धारोटी उदाहरण ये जहाँ सामना को आसाला सुंदरगढ़ सहर सबुठ जो टाँचा खर्च हो कौन प्रकल्प लोकों कामरे आसुना समय सरी महापंचायत को ये रखा नमस्कार।